नमस्कार। नमस्कार, एनपीएफसी लाइव को आपण मानंकु स्वागत। आज आमे अछु गड़ खोर्धा रे। गड़ खोर्धा ओडिशा रो बीरमाटी खोर्धा गड़ रो गां। आम सहित अछंती एई ग्रामवासी माने। आमे अछु खोर्धा गड़ रो शेष भारतर शेष स्वाधीन दुर्ग देखेबा पई आमे आपणकु नेई आछु एई खोर्धा गड़ को। खोर्धा गड़ जहाँकि हेउची भारतर शेष स्वाधीन दुर्ग, जो खोर्धा गड़र पाइक मानंकु नेई आज राजनीति चलीची, राजनीति रे हटटम चलीची। आमे सेई खोर्धा गड़ को आज आपणकु देखेइबो आउ देखेइबो सेठकार अवस्था कौन अछि। ସେହି ଖୋର୍ଦ୍ଧା ଗଡ଼ର ଦାୟତମାନଙ୍କର ମନର ବ୍ୟଥା ଦେଖେଇବୁ, ତାଙ୍କର ଅନ୍ତରର କଥା ଦେଖେଇବୁ। ଆମେ ଦେଖେଇବୁ ଆପଣଙ୍କୁ ଖୋର୍ଦ୍ଧା ଗଡ଼ର ଭିତର ଦୃଶ୍ୟ କେମିତି ଅଛି, ଆମର ଏହି ଐତିହ୍ୟ କେମିତି ଅଛି, ଆମର ଏହି ଗର୍ବର ମୁହୂର୍ତ୍ତ ଖୋର୍ଦ୍ଧା ଗଡ଼ କ'ଣ ଅଛି ତାର ଅବସ୍ଥା। ଆମେ ପ୍ରଥମେ ଆରମ୍ଭ କରୁଛୁ, ଏଠାରେ ଗୋଟେ ଅଛି ଆମର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ବୋଲି ଲେଖାହେଇଛି, ଯେଉଁଟାକି ବଣ ବୁଦା ମଝିରେ ରହିଛି, ତା ପାଖକୁ ଯିବାର ସମ୍ଭବ ନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧାଗଡ଼ର ଦ୍ୱାର। ଖୋର୍ଦ୍ଧାଗଡ଼ର ଗ୍ରାମବାସୀମାନେ ଏଇଠି ଅଛନ୍ତି। ଏଇ ଦେଖନ୍ତୁ, ଏଠି ଅଛି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଯେଉଁଟା ଲେଖାହେଇଛି, ତା ଭିତରକୁ ମୋର ଯିବା ପସନ୍ଦ ହେଉନି, ବଣ ବୁଦା ଦେଇକିରି ଆମେ ଯାଉଛୁ। ସେଠାରେ ଲେଖାହେଇଛି ଦିସ୍ ମନ୍ୟୁମେଣ୍ଟ ହେଜ୍ ବିନ୍ ଡିକ୍ଲେୟାର୍ ଷ୍ଟେଟ୍ ପ୍ରୋଟେକ୍ଟେଡ୍ ଅଣ୍ଡର ଦ ଆନ୍ସିଏଣ୍ଟ ମନ୍ୟୁମେଣ୍ଟ ପ୍ରିଜର୍ଭେସନ୍ ଆକ୍ଟ 1956। ହୁଏଭର୍ ଡେଷ୍ଟ୍ରୟ ରିମୁଭ୍ସ ଇଞ୍ଜୁରିଜ୍ ଅଲ୍ଟର୍ ଡିଫେସ୍ ଇମ୍ପେଜ୍ ଅର୍ ମିସ୍ୟୁଜ୍ ଦିସ୍ ମନ୍ୟୁମେଣ୍ଟ ଶାଲ୍ ବି ପନିସେବୁଲ୍ ୱିଥ୍ ଇମ୍ପ୍ରିଜମେଣ୍ଟ ହ୍ୱିଚ୍ ମେ ଏକ୍ସଟେଣ୍ଡ ଟୁ 3 months ଅର୍ ୱିଥ୍ ଫାଇନ୍ ହ୍ୱିଚ୍ ମେ ଏକ୍ସଟେଣ୍ଡ ଟୁ 5,000 rupees ଅର୍ ବୋଥ୍। ଏଠି ଗଭର୍ଣ୍ଣମେଣ୍ଟ ଦେଇଛି ସୂଚନା ଯେ ଏଇ ଗଡ଼କୁ ଯିଏ କିଛି ଡେଷ୍ଟ୍ରୟ କରିବ, ଆର ଡିସ୍ଫିଗର୍ କରିବ, ତାକୁ 5 ବର୍ଷ ପର୍ଯ୍ୟନ୍ତ 3 months 3 ମାସ ପର୍ଯ୍ୟନ୍ତ ଜେଲ୍ ହବ, ଆଉ 5,000 ପର୍ଯ୍ୟନ୍ତ ତାଙ୍କୁ ଜୋରିମାନା ହବ। କିନ୍ତୁ ଗଭର୍ଣ୍ଣମେଣ୍ଟର ଅବହେଳା, ସରକାରୀ ଲୋକଙ୍କର ଅବହେଳା, ଏହାର ଯତ୍ନ କରୁଥିବା ଲୋକଙ୍କର ଅବହେଳା ପାଇଁ ଏହି ଯେଉଁ କ୍ଷତି ଘଟିଛି, ତା ପାଇଁ ଦାୟୀ କିଏ ହବ? ଏହି ଖୋର୍ଦ୍ଧା ମାଟି, ଏହି ଖୋର୍ଦ୍ଧାର ଗଡ଼, ଯାହାକି ଆମ ଗର୍ବର ଗୌରବର ବିଷୟ, ଆମେ ତାରି ପାଖକୁ ଯିବ। ଭାଇ ନମସ୍କାର। ଆପଣ ମାନେ ଏଇ ସବୁ ଗାଁର, ଆପଣ ଏଇ ଖୋର୍ଦ୍ଧାର ବୀର ପାଇକଙ୍କର ନିଶ୍ଚୟ ବଂଶଧର ବୋଧେ। ଆପଣଙ୍କର ନାଁଟା ଟିକେ କହିବେ? ମୋ ନାଁ ସତ୍ୟବାଦୀ ପ୍ରଧାନ। ସତ୍ୟବାଦୀ ପ୍ରଧାନ, ଆପଣଙ୍କର ଏଇ ଗଡ଼ ଭିତରକୁ ଆମେ ଟିକେ ଯିବା ବୁଲିବା, ଆପଣ ଆମକୁ ବହୁତ କହିଛନ୍ତି ଆପଣଙ୍କର ହୃଦୟର କଥା, ଦର୍ଦ ଭରି କଥା କହିଛନ୍ତି। ଆମେ ଆପଣଙ୍କୁ ଦେଖୁଛୁ, ଇଏ ହେଉଛି ଖୋର୍ଦ୍ଧା ଗଡ଼, ଯେଉଁ ଖୋର୍ଦ୍ଧା ଗଡ଼ ଯେଉଁ ଖୋର୍ଦ୍ଧାର ପାଇକକୁ ନେଇ ରାଜ୍ୟ ଦେଶରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଠିକି ଆସିଥିଲେ ଏଠିକି ପାଇକମାନଙ୍କୁ ସମ୍ମାନ ଦେବା ପାଇଁ। ସେଇ ଗଡ଼ର ଅବସ୍ଥା ଆପଣ ଦେଖନ୍ତୁ କେମିତି ଅଛି, ଆଉ ଦେଖନ୍ତୁ ସେଠିକାର ବଂଶଧର। ଏଠି ଯେଉଁ ପାଇକମାନଙ୍କର ବିଦ୍ରୋହୀ କରିଥିବା ସଂଗ୍ରାମୀମାନଙ୍କର ବଂଶଧରକୁ ଖୋଜା ଯାଉଥିଲା, ଆପଣଙ୍କୁ ଏଇ ଗାଁରେ ଆସିକିରି କେହି ଖୋଜିଛନ୍ତି? କେବେ ଖୋଜି ନାହାନ୍ତି। ଆପଣ ଏଠି ପାଇକ ଆଖଡ଼ା ବି ଚଲଉଛନ୍ତି? ପାଇକ ଆଖଡ଼ା ମୋର ଗୋଟେ ମେଳ ଅଛି, ହଁ ଏବେ ଅଛି, କିନ୍ତୁ ସରକାର ତାକୁ କୌଣସି ସାହାଯ୍ୟ ଦେଲେନି। ସାହାଯ୍ୟ ନ ଦେବା ହେତୁ ମୁଁ ଏକୁଟିଆ ତାକୁ ଚଲେଇଲା ଭଳିଆ ସମ୍ଭବ ନୁହଁ, କାହିଁକି ସେଥିରେ ଖର୍ଚ୍ଚ ହବ ପଇସା, ସେ ପଇସା ମେଣ୍ଟେନାନ୍ସ କରିହେଲାନି। ଦେଖନ୍ତୁ, ଦେଶ ଆମର, ରାଜ୍ୟ ଆମର, ଏମାନେ ହଉଛନ୍ତି ଆମ ଦେଶର ନାଗରିକ, ଆଉ ଏମାନେ ହଉଛନ୍ତି ଆମ ଦେଶର ସ୍ୱାଧୀନ ଆଣିଥିବା ବଂଶଙ୍କର ବଂଶଧର। ଆମେ ସେଇ ଗଡ଼ରେ ଅଛୁ ଯେଉଁ ଗଡ଼କୁ ନେଇକି ଆମେ ଆଜି ଗର୍ବ କରୁଛୁ, କିନ୍ତୁ ସେଇ ଗଡ଼ର ଅବସ୍ଥା ଦେଖିବା, ଗଡ଼ ଭିତରକୁ ଯିବା, ସେଠି ଟିକେ ମନେ ପକେଇବା କ'ଣ ଅଛି କ'ଣ ଅବସ୍ଥା। ଏହା ଆମ ଦେଶର କଥା, ଆମରି କଥା, ଆମରି ଗାଁର କଥା, ଆମରି ଖୋର୍ଦ୍ଧା ଗଡ଼ର କଥା। ବୀର ପାଇକମାନଙ୍କୁ ନେଇକି ଯେଉଁ ଆମେ ଗର୍ବ କରୁଛୁ, ତାଙ୍କର ସ୍ମୃତି ଚିହ୍ନ ଏହି ହେଉଛି ଖୋର୍ଦ୍ଧା ଗଡ଼। ଖୋର୍ଦ୍ଧା ଗଡ଼ ଭିତରର ଦୃଶ୍ୟ, ସବୁଆଡ଼େ ଜଙ୍ଗଲ ଭର୍ତ୍ତି ହେଇକି ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ଗଡ଼ର ଗେଟ୍, ଭାଙ୍ଗି ଅବସ୍ଥାରେ ଅଛି। ଇଏ ହେଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ, ଏହା ଭାରତର ଶେଷ ସ୍ୱାଧୀନ ଦୁର୍ଗ ବୋଲି ଆମେ ଗର୍ବ ଅନୁଭବ କରୁ। କିନ୍ତୁ ଦେଖନ୍ତୁ ଏଠିକାର ଅବସ୍ଥା, ମୁଁ ତଳ ଜିନିଷ ଦେଖିବାକୁ ଗଲେ ଆପଣଙ୍କୁ ନିଶ୍ଚୟ ଖରାପ ଲାଗିବ। ଏ ତଳର ଅବସ୍ଥା ସବୁ ଦେଖନ୍ତୁ, ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମେ ଏହାକୁ ଉପଯୁକ୍ତ ସମ୍ମାନ ଦେଇପାରିନୁ, ରକ୍ଷଣାବେକ୍ଷଣର ତ ଦୂରର କଥା।
ଏସବୁ ଜିନିଷ ଦେଖନ୍ତୁ ଖୋର୍ଦ୍ଧାଗଡ଼ର, ଆକୁ କରିବା ପାଇଁ କ'ଣ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ଦରକାର? ଏସବୁ ଯେତେ ଜିନିଷ ଅଛି ଏ ସଫା କରିବା ପାଇଁ କେତେ ଖର୍ଚ୍ଚ ହେବ ବୋଲି ଆପଣ ଭାବୁଛନ୍ତି? ଏଗୁଡ଼ାକ ମାସକୁ 5-10 ହଜାର ଟଙ୍କା ଯଦି ଖର୍ଚ୍ଚ କରାଯାଏ, ଆକୁ ପ୍ରତି ମାସ ସଫା କରାଯାଇକି ରଖାଯାଇ ପାରିବନି? ଦେଖନ୍ତୁ, ଏ ହଉଛି ଖୋର୍ଦ୍ଧା ଗଡ଼ ଭିତରର ଦୃଶ୍ୟ। ଆପଣ ଦେଖନ୍ତୁ ଏହି ପାଇକ ଗଡ଼, ଏହି ପାଇକ ମାନଙ୍କୁ ନେଇ ଆଜି ରାଜନୀତି ଚାଲିଛି। ପାଇକ ମାନଙ୍କର ବଂଶଧରକୁ ରାଜନୀତିରେ ସଂଶ୍ଲିଷ୍ଟ କରି ଲୋକ କ୍ଷମତା ମୋହିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସେହି ଖୋର୍ଦ୍ଧା ଗଡ଼, ଇଏ ହଉଛି ଭାରତର ଖୋର୍ଦ୍ଧା ଗଡ଼, ଭାରତର ଶେଷ ସ୍ୱାଧୀନ ଦୁର୍ଗ। ତାର ଅବସ୍ଥାକୁ ଦେଖନ୍ତୁ, ଆମକୁ ବହୁତ ଦୁଃଖ ଲାଗିଲା, କିନ୍ତୁ ଆମେ ଆପଣଙ୍କୁ ଦେଖେଇବା ପାଇଁ ବାଧ୍ୟ ହଉଛୁ। କାରଣ ଏହା ହଉଛି ଆମ ସ୍ୱାଭିମାନର ପ୍ରଶ୍ନ। ଆମେ ଏମିତି ଆଖି ବନ୍ଦ କରି ଚାଲି ଯାଇପାରିବୁ ନାହିଁ। ଆପଣ ଦେଖନ୍ତୁ, ଆଚ୍ଛା ଏ ଯୋଉ ମାନେ ଏଠି ମୁଁ ସିଧା କଥା କହୁଛି, ଏଠି ଲୋକ ଆସିକି ମଳ ତ୍ୟାଗ କରୁଛନ୍ତି, ଏଇ ଜାଗାରେ ମଳ ତ୍ୟାଗ କରୁଛନ୍ତି। ଏଇଠି ମୋ ବାହାରେ ମଦ ବୋତଲ ପଡ଼ିବା ଦେଖିଛି, ଭିତରେ ମଧ୍ୟ ପଡ଼ିଥାଇପାରେ, ଭିତରେ ମଧ୍ୟ ପଡ଼ିଥାଇପାରେ। ଆସନ୍ତୁ ଆଗକୁ ଯିବା, ଏଠି କେଉଁ କେଉଁ ଜାଗା ଅଛି ଟିକେ ମୋତେ ଦେଖେଇବେ? ଇଏ ହେଉଛି ଖୋର୍ଦ୍ଧା ଗଡ଼, ମୁଁ ଏମିତି ସେମିତି କୌଣସି ଭୂତ ବଙ୍ଗଳା କିମ୍ବା କୌଣସି ପୁରୁଣା ଘର ଭିତରକୁ ପଶି ଆସିନି। ଇଏ ହେଉଛି ଖୋର୍ଦ୍ଧା ଗଡ଼, ଯୋଉ ଗଡ଼କୁ ଲୋକ କହୁଛନ୍ତି ଭାରତର ଶେଷ ସ୍ୱାଧୀନ ଦୁର୍ଗ। ୟା ଭୁବନେଶ୍ୱରରୁ କେତେ କିଲୋମିଟର ହବ? 20-30-20 କିଲୋମିଟର ଦୂର ଭୁବନେଶ୍ୱରରୁ ଏଇ ଜାଗା। ମାତ୍ର ଖୋର୍ଦ୍ଧା ପାଖରେ ଲାଗିକି ରହିଛି, ଖୋର୍ଦ୍ଧା ଗଡ଼ ପାଖରେ ବରୁଣେଇ ପାହାଡ଼, ପାଇକ ବିଦ୍ରୋହର ମେନ୍ ଜାଗା। ଯୋଉ ପାଇକଙ୍କୁ ନେଇକିରି ମାନେ ଆମର ରାଜନୀତିର ବିଭିନ୍ନ ଲୋକ ଗର୍ବ କରୁଛନ୍ତି ଆଉ ରାଜନୀତିର ରୁଟି ସେକୁଛନ୍ତି, ସେଇ ଗଡ଼, ସେଇ ଜାଗା, ସେଇ ଏନ୍ତୁଡ଼ିଶାଳା, ପାଇକ ବିଦ୍ରୋହ ବୀରଭୂମି, ସେଇ ଜାଗାରେ ଆମେ ଅଛୁ। ଆପଣ ଦେଖନ୍ତୁ ଏଇ ଜାଗାକୁ, ଏସବୁ ଜିନିଷ ଦେଖନ୍ତୁ, ଏଇଟା କ'ଣ ପଡ଼ିବ ଏଗୁଡ଼ାକ ସବୁ? ଅବର୍ଚନା ଜିନିଷ, ଗଛ, ଏସବୁ ଦେଖନ୍ତୁ। ଆଚ୍ଛା ଏଇ ଗଡ ଏଇ କାନ୍ଥ ଗୁଡାକ ସେଇ ଟାଇମରେ ତିଆରି ହେଇଥିଲା? କୋଉଟା ପୁରୁଣାଟା କୋଉଟା? କୋଉଟା ପୁରୁଣା? ହଁ, ଏଇଟା ପୁରୁଣା ପାଚେରୀ, ଏଇଟା ପୁରୁଣା ନୁହେଁ। ହଁ, ଏଇଟାକୁ ଏବେ କରିଛନ୍ତି, ଆରପଟେ ଗୋଟା ଏବେ କରିଛନ୍ତି, ମଝି ଯୋଉ ଖଣ୍ଡକ ରହିଛି ଗଛ ପତ୍ର ଗୋଟାକ, ସେଇଟା ସେଇଟା ହଉଛି ପାଚେରୀ, ମାଟି ପାଚେରୀ ସେଇଟା, ମାନେ ସେଠିକି ଯାଇ ହବ ବର୍ତ୍ତମାନ? ପୁରା ବଣ ହେଇକି ପଡିଛି ନାଇ? ଆପଣଙ୍କୁ ଏଇ ଯୋଉ ଜିନିଷ ତିଆରି ହେଇଛି, ଇଏ ପୁରୁଣା ଢାଞ୍ଚାରେ ତିଆରି ହେଇଛି। ଆଚ୍ଛା, ଏଇ ପ୍ରକାର ପ୍ରଣାଳୀ ଥିଲା, ଏଇ ପ୍ରକାର ଲାଇନରେ ପ୍ରତ୍ୟେକ ବିଭାଗ ବାଲାକୁ କରିକି ଛାଡି ଦେଇକି ପଳେଇଛନ୍ତି, ମାନେ ତାଙ୍କର କାମ ସରିଲା, ବଜେଟ୍ ସରିଲା, ପଇସା ଖତମ ହେଇଗଲା, ବାସ୍ ଘରକୁ ଗଲେ। ଏଠି ଯୋଉ ୱାଚର୍ ଅଛି ସିଏ ତାର ଆସୁଛି କି ନ ଆସୁଛି ତାକୁ ବି ଦେଖିବାର ସ୍ୱପ୍ନ, କାହିଁକିନା ସିଏ ଯଦି ଜଗନ୍ତା ଏ ଭିତରେ ଲୋକ ମଳ କେମିତି ଝାଡା କେମିତି ବସନ୍ତି? ଆପଣ ଯଦି ଘରେ ରହିବେ, ଆପଣଙ୍କ ଘରୁ କଣ ଚୋରି ହେଇଯିବ? ଆପଣଙ୍କ ଘର ନ ରହିଲେ ଚୋରି ହେଇଯିବ? ଇଏ ସେଇଭଳିଆ ଜିନିଷ ଏଠି କେହି ରହୁନାହାନ୍ତି। ଆଚ୍ଛା, ଗାଁ ଲୋକ କହିବା ପାଇଁ ଯଦି ଗୋଟେ କିଛି ଦାୟିତ୍ୱ ଗାଁ ଲୋକ କାହାକୁ ଗୋଟେ ଦିଆଯାଆନ୍ତା, ଜଣେ ଦି ଜଣ ଲୋକଙ୍କୁ, ଏ ଭିତରେ କଣ ଏତେ ନାଟକ ହୁଅନ୍ତା? ଏ ଭିତରେ କଣ କଣ ନାଟକ ହଉଛି? ନାଟକ ହଉଛି ମଦ ବହୁତ ପିଆ ହଉଛି, ପାଉଡର ବହୁତ ଖିଆ ହଉଛି, କଣ୍ଡି ଖିଆ ହଉଛି, ଆଉ ବି ଅନ୍ୟ ଅନ୍ୟ ଜିନିଷ ହଉଥିବ। ମୁଁ ତ ରହୁଛି ବରୁଣେଇରେ, ମୁଁ ଆଉ ଦିନବେଳା କଣ କହିବି? ମୁଁ ଏୟା ଦେଖୁଛି, ସବୁ ପ୍ରକାର ଅନୀତିମୂଳକ କାମ ଏଠି ହଉଛି। ଆପଣ ଆମେ ଏଇ ଜାଗାଟା ନୂଆ ତିଆରି ହେଇଛି, ନୂଆ କରିକିରି ପଇସା ଖର୍ଚ୍ଚ ହେଲା ପରେ ଛାଡି ଦେଇକି ପଳେଇଗଲେ? ହଁ, ଆଚ୍ଛା, ତମାନେ ଗଭର୍ଣ୍ଣମେଣ୍ଟ କା ମାଲ ଦରିଆ ମା ଡାଲ, ବାସ ବାସ, ତାପରେ ତାପରେ ଏଇଟା ସବୁ ଉଠିଲା ଉପରକୁ ଏମିତିଆ? ହଁ, ଇଏ ହଉଛି ଆମର ଖୋର୍ଦ୍ଧା ଗଡ଼, ଆଜ୍ଞା ଆପଣ ଦେଖିନିଅନ୍ତୁ, ଗର୍ବ କରିବା ବିଷୟ, ବହୁତ ଭାଷଣ ଲେଖା ହଉଛି, ଟିଭିରେ ଦେଖା ହଉଛି, ଇନଷ୍ଟ୍ରୋକୁ ଦିଆହଉଛି, ଖୋର୍ଦ୍ଧା ଗଡ଼ ପାଇକ ସମ୍ମାନ ବହୁତ ଦଉଛନ୍ତି, ଆଉ ଇଏ ହଉଛି ଅବସ୍ଥା ଆମର। ହଁ, ବର୍ଷକୁ ଥରେ ପାଇକ ବିଦ୍ରୋହର ସ୍ମୃତି ପାଇଁ ସେମାନେ ଆସିବେ, ଆଉ ଏଇଠି ଆପଣ ଦେଖି ନିଅନ୍ତୁ, ବୁଝି ନିଅନ୍ତୁ, ଆମେ ଏଠିକି ଆସିଛୁ, ଯଦି ଆମକୁ କେମିତି ଲାଗିଥିବ ଆପଣ ଅନୁମାନ କରନ୍ତୁ।
ତାପରେ ହେଲେ ସୁଦ୍ଧା ଏ ଗାଁର ଲୋକ ଏ ଯୋଉ ପୂଜା ସୁଜା ହଉଛି ଏ ଯୋଉ ସଫା ସୁତୁରା ହଉଛି ଏଇ ଗାଁ ଲୋକ କରିବେ ତାହେଲେ ବାହାର ଲୋକ ଆସିବେ ପଇସା ଠକି ଖାଇକି ସବୁ ତାଙ୍କର ସେ ରହିବେ କରିବେ ଇଏ ହଉଛି ଖୋର୍ଦ୍ଧାଗଡ଼ର ଦୃଶ୍ୟ ଯୋଉଟା ଆପଣ ଦେଖି ନିଅନ୍ତୁ ନିଜେ ପୁରା ଆଖିରେ ଦେଖନ୍ତୁ ଆମ ସାଙ୍ଗରେ ବୁଲନ୍ତୁ ଆପଣ ଯଦି ରାଜନେତା ହେଇଛନ୍ତି କ'ଣ କରିପାରିବେ କରନ୍ତୁ ସରକାରୀ କର୍ମଚାରୀ ହେଇଛନ୍ତି କ'ଣ କରିବେ କରନ୍ତୁ ସାଧାରଣ ଜନତା ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ ଆପଣ ବୁଝନ୍ତୁ ଦେଖୁଛନ୍ତି ଆପଣ ଦେଖନ୍ତୁ କୁଆଡ଼େ କେମିତି ଅଛି ଇଏ ହେଉଛି ଆମର ଐତିହ୍ୟ ଆମର ସମ୍ପତ୍ତି ଆମରି ନିଜର ଗଡ଼ ତାକୁ ଆମକୁ ଆମେ ଯାହାକୁ ଦେଇଛୁ ଜଗୁଆଳି ଜଗୁଆ କାମ କରିବା ପାଇଁ ଯିଏ ଦେଇଛନ୍ତି ସେମାନଙ୍କର ମାନବିକତା ଦେଖନ୍ତୁ ତାଙ୍କର ଆନ୍ତରିକତା ଦେଖନ୍ତୁ ଆପଣ ବଢିଆ କରି ବୁଝିଯିବେ ହଁ ପୋଖରୀକୁ ଯିବା କୋଉପଟେ ରାସ୍ତା ସେପଟେ ରାସ୍ତା ଅଛି ତମ ନାଁ ଭାଇ କଣ ସୋନୁ ଏଇ ଗାଁ ତମେ ବି ପାଇକ ଆଖଡ଼ କର ନା ନାଇଁ ଇଏ ହଉଛି ଆମର ଖୋର୍ଦ୍ଧାଗଡ଼ ଆ ଭିତରେ ବର୍ତ୍ତମାନ ପିଲାମାନେ ଆସି ଖେଳାଖେଳି କରୁଛନ୍ତି ବୋଲି ଭାବୁଛି ବୋଧେ ଟିକେ କିଛି ସଫା ସୁତରା ଅଛି ପିଲା ସଫା କରି ଖେଳୁଛନ୍ତି ବୋଲି ସଫା ହେଇକିରି ଏଇ ଜାଗାଟା ଖାଲି ଅଛି ହଁ ଏ ପଟା ସପଟା ଏଇଟା ପିଲା ଆସିକି ଭଲି ଖେଳୁଛନ୍ତି ବୋଲି ହଁ କ୍ରିକେଟ ଭଲି ଖେଳୁଛନ୍ତି ବୋଲି ଜାଗା ଟିକେ ସଫା ହେଇକିରି ଅଛି ନହେଲେ ଆପଣ ଦେଖନ୍ତୁ ଏଇଟା କିଛି ନାହିଁ ନଥା ଦରକାର ଏଇ ଯାହା ଜାଗା ହେଉଛି ଆମର ଶେଷ ଗଡ଼ ଭାରତର ଶେଷ ସ୍ୱାଧୀନ ଗଡ଼ ବୋଲି ଐତିହାସିକ କାରମାନେ କହିଛନ୍ତି ଆମେ ତ ଜାଣିନୁ ଆମେ ଆପଣ ଆମକୁ ଯାହା ପଢ଼େଇଛନ୍ତି ଆମେ ଜାଣିଲୁ ଏଇଟା ହେଉଛି ଭାରତର ଶେଷ ସ୍ୱାଧୀନ ଗଡ଼ ଏଠିକା ପାଇକମାନେ ବହୁତ ବୀର ଥିଲେ ଆମର ପୂର୍ବପୁରୁଷ କିନ୍ତୁ ତାଙ୍କ ପ୍ରତି ଆପଣଙ୍କର ଯେଉଁ ପ୍ରକାର ଅଛି ଏଇ ଯେଉଁ ଗଡ଼ ପ୍ରତି ଯେତିକି ଅଛି ଏଇଟା କ'ଣଟା ପୋଖରୀଟା ଅଛି ଏ ପୋଖରୀଟା ମେନ୍ ପୋଖରୀ ନାଇଁ କି ଦେଖନ୍ତୁ ଆମେ ଗଡ଼ ଉପରେ ବୁଲୁଛୁ ପାଇକ ଗୁରୁ ଆଗରେ କୋଉପଟେ ଓହ୍ଲେଇ ପାରିବ ଏପଟେ ଏଇଟା ହଉଛି ପୋଖରୀଟା ପୁରୁଣା ପୋଖରୀ ନାଇଁ ଆମେ ଯିବା ଦେଖିବା ଆଚ୍ଛା ସେପଟେ କାମ ଗୁଡାକ ସବୁ ନୂଆ ନୂଆ ହଉଛି ନାଇଁ ଆଚ୍ଛା ଏପଟେ ଯାଇ ହବ ଦେଖନ୍ତୁ ଆପଣ ଆପଣ ଦେଖନ୍ତୁ ଆମକୁ ଯିବା ପାଇଁ ରାସ୍ତା ସବୁ ଗଡ଼ ଉପରେ କେମିତି ମିଳୁଛି ବାଇକଙ୍କୁ ନେଇକି ରାଜନୀତି କରିବା ଭାରି ଭଲ ଆଉ ଏସବୁ ଦେଖନ୍ତୁ ରାସ୍ତାରେ କ'ଣ କ'ଣ ଅଛି ଆଉ କେଉଁ ପ୍ରକାର ସମ୍ମାନ ଦିଆହେଉଛି ଏଠି ଆପଣ ଦେଖନ୍ତୁ ଦାୟୀ ଏଥିପାଇଁ କିଏ ସେ ନିଜେ ଠିକ କରୁ ରେସ୍ପନ୍ସିବିଲିଟି କାହାର ଅଛି ଭୁବନେଶ୍ୱରରୁ ମାତ୍ର 25 କିଲୋମିଟର ଭିତରେ ଅତି ବିଷୟରେ 25 କିଲୋମିଟର ନାଇଁ 20 କିଲୋମିଟର ବାଟ ଦୂରରେ ଖୋର୍ଦ୍ଧାଗଡ଼ ଆଉ ତାର ଅବସ୍ଥା ଆପଣ ଦେଖନ୍ତୁ ଏଠି ପିଲା କ୍ରିକେଟ ଖେଳୁଛନ୍ତି ଏ ଗଡ଼ ଭିତରେ ବୋଲି ଟିକେ ସଫା ହେଇକିରି ଜାଗାଟା ଅଛି ଏଠିକା ଲୋକଙ୍କୁ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ଦେଇ ତାଙ୍କୁ ଏଠି ପ୍ରୋତ୍ସାହନ କଲେ ସେମାନେ କେତେ ଆକୁ ଭଲ କରି ରଖିପାରିବେ ନ ରଖିପାରିବେ ଆଉ କିଏ ବାହାର ଲୋକ ଆସିକି ରଖୁଛି ଏଠି ଦେଖନ୍ତୁ ଏଇଟା ହେଉଛି ପୋଖରୀ ଖୋର୍ଦ୍ଧାଗଡ଼ର ପୋଖରୀ ବନ୍ଧ ପୁଷ୍କରଣୀ ନିର୍ମାଣ କରାଯାଇଛି ଏଠି ତ ପାଣି ବାହାରୁ ନଥିବ ପାଣି ଆସିକି ରହୁଥିବ ନାଇଁ ଆଚ୍ଛା ଏଇଟା ସେଇ ଟାଇମର ପୋଖରୀ ନା ଏଇଟା ପଡ଼େ ଗଭର୍ଣ୍ଣମେଣ୍ଟ କରିଛି ଏଇ ପୋଖରୀ ସେଇ ଟାଇମର ପୋଖରୀ ତିଆରି କରାହେଇଛି ଏଇ ଏଇ ପୋଖରୀରେ ବକ୍ସି ଜଗବନ୍ଧୁ ଜୟ ରାଜଗୁରୁ ସମସ୍ତେ ସ୍ନାନ କରୁଥିଲେ ଏଇଠି ଖୋର୍ଦ୍ଧାର ପାଇକ ମାନେ ସ୍ନାନ କରୁଥିଲେ ସେ ପାଇକଙ୍କ ବନ୍ଧଟା ଅଛି ଆପଣ ଦେଖିପାରୁଛନ୍ତି କିନ୍ତୁ ବନ୍ଧ ଆଡ଼ିବାଡ଼ିକ ଯାହା ଅବସ୍ଥା ଅଛି ଆପଣଙ୍କୁ ମୋତେ କହିବାକୁ ଭଲ ଲାଗୁନି
ଦେଖନ୍ତୁ ଅବସ୍ଥା ଦେଖନ୍ତୁ, ଇଏ ହଉଛି ଆମର ଭାରତର ଶେଷ ସ୍ୱାଧୀନ ଦୁର୍ଗ, ମଦ ବୋତଲ ପଡୁଛି ପୋଖରୀରେ, ଆପଣ ଦେଖନ୍ତୁ। ରାତିରେ ତା ଭିତରକୁ କେବଳ ମାନେ ମରିବା ପାଇଁ ଆସିବେ, ନହେଲେ ମାରିବା ପାଇଁ ଲୋକ ଆସିବେ ନାଇଁ। ହଁ କହିବେ, ଆମେ ବାହାରକୁ ଯିବା ଏଇ ଉପରେ କହିଲେ ତଳେ ପଡ଼ିଯିବାର ଚାନ୍ସ ଅଛି, କାହିଁକି ଆମେ ବନ୍ଧ ଆଡ଼ ଭିତରେ ଯାଉଛୁ। ଇଏ ହଉଛି ଖୋର୍ଦ୍ଧାଗଡ଼, ଆମର ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଇଏ ହଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗଙ୍କର ପୁଷ୍କରଣୀ, ଯୋଉ ପୁଷ୍କରଣୀରେ ଆମର ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁ ଗାଧୋଉଥିଲେ। ହଁ କିଏ କିଏ ଆସିଲେ ଏଠିକି, ଏଠି କିଏ କିଏ ଗାଧୋଉଥିଲେ, କିଏ କିଏ ଥିଲେ ଏଇ ଜାଗାର ଆମର ବୀର ପୁରୁଷ, କହିଲ ନା ଧରିକିରି କହିଲ। ଏହି ପୋଖରୀରେ କୃତିବାସ ପାଟ୍ଟାଣୀ, ପିଣ୍ଡିକି ବାହୁବଳେନ୍ଦ୍ର, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଏମିତି ଅନେକ ପାଇକ ମାନେ ଏହି ପୋଖରୀରେ ସ୍ନାନ କରୁଥିଲେ, ଏଠି ସମରାଭ୍ୟାସ କରୁଥିଲେ। ଇଏ ହଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ, ଯୋଉକୁ ଆମେ ଖୋର୍ଦ୍ଧାଗଡ଼ କହୁଛେ। ଏଇଠି ପାଇକ ବିଦ୍ରୋହର ବହ୍ନି ଜଳିଥିଲା। ଇଏ ହଉଛି ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଗଡ଼ ଖୋର୍ଦ୍ଧା, ଯାହାକୁ ନେଇ ରାଜ୍ୟ ସରକାର ଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ବାହାବା ନେବାକୁ ଚାହୁଁଛନ୍ତି, କିନ୍ତୁ କାହାର କେତେ ଆର ଆ ପାଇଁ ଦରଦ ଅଛି ଏଇଟା ଆମେ ଜାଣିପାରୁଛେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ କେତେ ମାନେ ପାଇକ ମାନଙ୍କୁ ସମ୍ମାନିତ କରିଦେଲୁ, ଆ କରିଦେଲୁ, କ୍ଷମତାର ଲୋଭ ପାଇଁ ଯୋଉ ସବୁ ନାରାବାଜି କରୁଛନ୍ତି ପାଇକ ମାନଙ୍କୁ ନେଇକି, ଆପଣ ଦେଖୁଛନ୍ତି ଜାଣିପାରୁଥିବେ ପ୍ରକୃତ ପରିସ୍ଥିତି ଆର କ'ଣ। କହିବାକୁ ବଡ଼ ଦୁଃଖ ଲାଗୁଛି, ତଥାପି ଆମେ ମାନେ ମନର କିଛି କୋହ ମିଶା କଣ୍ଠରେ କିଣି ଏଇଟା ଯଦି ରକ୍ଷଣାବେକ୍ଷଣ ହୁଅନ୍ତା, ଯଦି ସରକାର କିଛି ନାହିଁ, ପୁରା ପୁରା ଏଣ୍ଟାୟାର ଏରିଆକୁ ଏମାନେ ରକ୍ଷଣାବେକ୍ଷଣ କରିବା ପାଇଁ ତାଙ୍କର ଆନ୍ତରିକତା ନାହିଁ ବୋଲି ମୁଁ ଅନୁମାନ କରୁଛି। ଗଭର୍ଣ୍ଣମେଣ୍ଟର ପଇସାର ଅଭାବ ନାହିଁ, ପ୍ରୋଜେକ୍ଟ ଆସୁଛି, କାମ ପରେ କାମ ଚାଲିବା ପାଇଁ ତାଙ୍କୁ ଅର୍ଡର ଦିଆହଉଛି, କିନ୍ତୁ ଯୋଉମାନେ ଏଇ ଦାୟିତ୍ୱରେ ଅଛନ୍ତି ଏଇସବୁ କାମ କରିବା ପାଇଁ ତାଙ୍କର ଆନ୍ତରିକତା ନାହିଁ ବୋଲି। ତାଙ୍କର ଯୋଉମାନେ ଦାୟିତ୍ୱ ଉପରେ ଅଛନ୍ତି ସେ ଅଯୋଗ୍ୟ ଦାୟିତ୍ୱହୀନ ଲୋକ, ତାଙ୍କର ଯୋଗ୍ୟତା ନାହିଁ ୟା ଦାୟିତ୍ୱ ନେବା ପାଇଁ। ଇଏ ଜାଗାର ଯୋଉ ଲୋକମାନେ ଏଠି ବାସସ୍ଥାନ କରିକି ଅଛନ୍ତି, ତମେ ଅଫିସର ହେଇକି ରହ, ଦୁଇ ଚାରି ଜଣ ଲୋକ ରଖିକିରି କଣ କଲେ ଭଲ ହୁଅନ୍ତା ସେଇଟା ଆପଣ କରନ୍ତେ, ତା ବି କରୁନାହାନ୍ତି। ଆପଣଙ୍କ ମନମୁଖୀ ଆପଣ ଆସିଲେ କରିଦେଇକି ଗଲେ, ଏଠି ଯଦି ପାଞ୍ଚଟା ଲୋକ ପାଞ୍ଚ ସାତଟା ଲୋକ ରଖିବେ ସବୁବେଳେ ମାନେ କାଚ ଭଳିଆ ରହିବ ଜାଗା। ଆମେ କାହାକୁ ଆଣିକିରି ଟୁରିଷ୍ଟ ପାଇଁ ଆମେ ବହୁତ ଯୋଜନା କରୁଛୁ, ନୂଆ ନୂଆ ଜିନିଷ କରୁଛୁ, କିନ୍ତୁ ଯୋଉ ଜିନିଷକୁ ଦେଖେଇକିରି ଆମେ ଏଠି ସାରା ପୃଥିବୀରେ ଗର୍ବ କରିପାରିବା ଯେ ଆମେ ସେଇ ଜାଗାର ଲୋକ, ଯୋଉ ଜାଗାର ଶେଷ ପର୍ଯ୍ୟନ୍ତ ଏଠି ମୁଣ୍ଡ ନୁଇଁ ନଥିଲା ବିଷ୍ଟ୍ରିଟ ଚଣ୍ଡଳରେ, ସେଇ ଜାଗାକୁ ଆସିକି ଆମେ ଠିଆ ହେଇଛୁ। ଭାରତର ଏମିତିଆ ଏକ ଜାଗାରେ ଆମେ ଠିଆ ହେଇଛୁ ଯୋଉ ଜାଗା କେବେ ମୁଣ୍ଡ ନୁଇଁନି, ସିଏ ଏଠି ପରାଭୂତ ହେଇଛି, ହାତ ପାତି ଦେଇନି, ଆମେ ସେଇ ଜାଗାରେ ଅଛୁ, ସେଇ ଦେଶର ନାଗରିକ ଆମେ। ଯୋଉ ମାଟିକି ଚୁପୁଡି ଦେଲେ ରକ୍ତ ବାହାରୁଥିଲା, ଯୋଉ ମାଟିର ବୀରଙ୍କର ମହିମା ଗାଥା ବର୍ଣ୍ଣନା କରି ହବନି, ଯୋଉଠି ସକାଳେ ସଞ୍ଜରେ ବୀରବାଦ୍ୟ ଶଙ୍ଖଧ୍ୱନି ଶୁଭୁଥିଲା, ସେଠି ଆଜି ମଦୁଆ ମାନେ କିଛି ଅସାମାଜିକ ବ୍ୟକ୍ତି ଆଜି ତାଙ୍କର କାର୍ଯ୍ୟକଳାପ ଚଲାଉଛନ୍ତି, ଏଠି ତାଙ୍କ ସାମ୍ରାଜ୍ୟ ବଢେଇ ଚାଲିଛନ୍ତି, କଣ ପାଇଁ? ଏଥିପାଇଁ ଦାୟୀ କିଏ? ଆପଣ ମାନେ ଦେଖୁଛନ୍ତି, ବିଚାର ବି ଆପଣ ମାନେ କରନ୍ତୁ। ଆପଣଙ୍କର ପୁରା ନାଁଟା ଭାଇ କହିବେ? ମୋର ପୁରା ନାଁଟା ହେଲା ସତ୍ୟବାଦୀ ପ୍ରଧାନ। ସତ୍ୟବାଦୀ ପ୍ରଧାନ, ଆପଣ ଏଠି ପାଇକ ଆଖଡା ପିଲାମାନଙ୍କୁ ଶିଖଉଛନ୍ତି? କେତେ 25-20 ପିଲା? ଆଚ୍ଛା, ସବୁଦିନ ଆସିକି ସେମାନେ? ଏମାନେ ମୁଁ ଆଜ୍ଞା ସେ ଖର୍ଚ୍ଚ ବହନ କରିପାରିଲିନି, ତାଙ୍କୁ ଆଉ ଶିକ୍ଷା ଦେଇପାରୁନି, ବର୍ତ୍ତମାନ ସେ ତାଙ୍କର ରୋଜଗାର ପତ୍ର କରି କାମ ଦାମ କରି ଗରିବ ପିଲା ସବୁ ଚଳିବ କେମିତି, ଯିଏ ଯୋଉଟା କାମକୁ ଚାଲିଗଲେ ଆଉ। ଭଲ ସୁନ୍ଦର ପରିବେଶ ଆକୁ କରାଯାଇ ପାରିବ, ଖାଲି ଆନ୍ତରିକତା ଦରକାର। ଆନ୍ତରିକତା ଥିଲା ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଆନ୍ତରିକ ଥିଲା ବିଜୁ ପଟ୍ଟନାୟକଙ୍କର, ଓଡ଼ିଶାବାସୀ କେବେ ବିଜୁ ପଟ୍ଟନାୟକଙ୍କୁ ଭୁଲି ପାରିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ୟା ପ୍ରତି ଟିକେ ବିଶେଷ ଦରଦ ନାହିଁ। ନାଇଁ, ଦର ଥିବ, ତାଙ୍କ ଦୃଷ୍ଟିକୁ ଆସିନଥିବ, ତାଙ୍କ ଦୃଷ୍ଟିକୁ ଆସି ସେ ଏଠିକି ଆସିଥିଲେ, ସଭା କରିଥିଲେ, ଲକ୍ଷ ଲକ୍ଷ ଲୋକ ଦାୟିତ୍ୱ ବି ଦେଇଥିଲେ, ଆର ପୁନରୁଦ୍ଧାର କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ, କିନ୍ତୁ ତାଙ୍କର ଯୋଉ ତଥାକଥିତ କିଛି ଯୋଉ ନେତା, ସ୍ଥାନୀୟ ନେତା, ସେମାନଙ୍କର ବୋଧେ ହୁଏ ଆନ୍ତରିକତା ନାହିଁ,
ପ୍ରୋଗ୍ରାମ ସରିଲା, ଏଠି ସଭା ସମିତି ସରିଲା, ସେମାନେ ଭୁଲିଗଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନିର୍ଦ୍ଦେଶରେ ହିଁ ରହିଗଲା, ପାଣିରେ ଗାର ସଦୃଶ ହିଁ ରହିଗଲା। ସ୍ଥାନୀୟ ନେତା ଏଠି କିଛି ଆଉ ତାଙ୍କର ମନୋଭାବ କିଛି ଆଉ ଏଠି ଦେଖିବାକୁ ମିଳିଲେନି। ତା ମୁଖ୍ୟମନ୍ତ୍ରୀଙ୍କ କଥା କଥାରେ ହିଁ ରହିଗଲା। ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ସ୍ଥାନୀୟ ନେତା ଠିକ ଭାବରେ କାର୍ଯ୍ୟକାରୀ କଲେନି। ଏଇ ଜାଗାକୁ ବିଜୁ ପଟ୍ଟନାୟକ ଘୋଡ଼ାରେ ଚଢ଼ିକି ଆସିଥିଲେ ଭୁବନେଶ୍ୱରରୁ, ଏଇ ପାଇକ ମାଟିକି ଦେଖିବା ପାଇଁ ଘୋଡ଼ାରେ ଚଢ଼ିକି ଭୁବନେଶ୍ୱରରୁ ପଡ଼ିବ ସେଠି ତଳେ ପଡ଼ିଯିବ। କିନ୍ତୁ ଏବେ ବି ସିଏମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ ବର୍ଷକ ତଳେ, ସିଏ ବି ନିର୍ଦ୍ଦେଶ ଦେଇଥିଲେ, ବ୍ୟୟବରାଦ ବି କରାଯାଇଥିଲା, କିନ୍ତୁ ଆପଣ ଦେଖୁଛନ୍ତି ତାର ବାସ୍ତବ ଚିତ୍ର। ଆଉ ଗୋଟେ ପର୍ଯ୍ୟଟକ ଜାଗା ହେଲା ବରୁଣେଇ। ଆମର ଯିଏ ବିଧାୟକ ଅଛନ୍ତି ରାଜେନ୍ଦ୍ର କୁମାର ସାହୁ, ସିଏ ଯୋଉ ଜାଗା ଯୋଉ ଭଳିଆ ଇଏ ଯାହାକୁ ଦେଖୁଛନ୍ତି ଯାହା ଥିଲା ସିଏ ବରୁଣେଇ ଏଇ ଭଳିଆ ଥିଲା। ବର୍ତ୍ତମାନ ସେ ଜାଗାଟାକୁ ସେ ବିଧାୟକ କାଚ ଭଳିଆ କରିଦେଇଛନ୍ତି। ହଁ, ଦେଖିଦେଲେ ତମ ମନ ଖୁସି ହେଇଯିବ, କିନ୍ତୁ ସେ ଗୋଟାଏ ଦିଗରେ ଚାଲିଛନ୍ତି। ଆଉ ସେ ଜଣେ ଲୋକ କଣ କରିବେ, ସେ ଯଦି କିଛି ସରକାର ସାଙ୍କସନ କରନ୍ତି ଓଡିଶା ସରକାର ତାଙ୍କର ଯେତିକି ମାତ୍ରା ସେତିକି ସାଙ୍କସନ କରୁଛନ୍ତି। କେନ୍ଦ୍ର ସରକାର ବଡ ବଡ କଥା କହୁଛନ୍ତି, ଆ କରିଦବୁ, ତା କରିଦବୁ, ଏହା କରିଦବୁ, ଛଅ ମହିନାରେ ଭାରତ ବଦଳେଇ ଦବୁ। ଆସିଲେ ଧର୍ମେନ୍ଦ୍ର ପ୍ରଧାନ ଏଠି ନାମ କରା ତାଙ୍କ ଦଳୀୟ କର୍ମୀଙ୍କୁ ପାଇକ କହିକି ଫୁଲମାଳ ପକେଇକି ସମ୍ବର୍ଦ୍ଧନା ଇଏ କରିଦେଲେ, ଖଣ୍ଡା ଧରି ପକେଇଲେ, କହିଲେ ଏତେ ସାଙ୍କସନ କରିଦେବି, ସେତେ ସାଙ୍କସନ କରିଦେବି, ଆ କରିଦେବି, ଇଏ ପାଇକଙ୍କ ଦୁର୍ଗ, ବଡ ବଡ ଭାଷଣ ଦେଲେ, ଚାଲିଗଲେ ଦିଲ୍ଲୀ। ଦିଲ୍ଲୀରେ ବସିକି ରାଜନୀତି କଲେ, ମୁଁ ଓଡ଼ିଶା ପାଇଁ ଇଏ କରୁଛି, ମୁଁ ଓଡ଼ିଆ ପୁଅ, ମୋର ଓଡ଼ିଶାବାସୀଙ୍କ ପାଇଁ ଆନ୍ତରିକତା ଅଛି। ତାଙ୍କ ଆନ୍ତରିକତା ଆପଣ ଜାଣିପାରୁଥିବେ। କ୍ଷମତାର ଲୋଭରେ ପାଇକ ମାନଙ୍କୁ ମୋହରା କରି, ଖୋର୍ଦ୍ଧାଗଡକୁ ମୋହରା କରି ସେ ଯୋଉ ରାଜନୀତି କରିବାକୁ ଚାହୁଁଛନ୍ତି, ଈଶ୍ୱର କେବେ ବି ତାଙ୍କ ଚକ୍ରାନ୍ତକୁ ସଫଳ କରେଇ ଦେବେନି, ଯାହା ମୋର ଲକ୍ଷ୍ୟ, ମୁଁ ଯାହା ଭାବୁଛି। ଆଚ୍ଛା, ଆମେ ଏଇଟା ଦେଖିଲୁ, ଚାଲନ୍ତୁ ଯିବା ଆଗକୁ ଯିବା। ଭାଇ କଣ କହିବେ କହୁଥିଲେ, ଆମେ ଆଗକୁ ଯିବା ସେଠି। ଏ ଜାଗା ଅବସ୍ଥା ଯାହା ଅଛି, ଆମେ ସତରେ ବହୁତ ଦୁଃଖ ଲାଗୁଛି। ଭାରତର ଶେଷ ସ୍ୱାଧୀନ ଦୁର୍ଗକୁ ଆମେ ଆସିଛୁ। ଭାରତର ଏହି ଶେଷ ସ୍ୱାଧୀନ ଦୁର୍ଗକୁ କ'ଣ ଏମିତି ଅବସ୍ଥାରେ ରଖିବାକୁ ଆମର ଏଇ ଯେଉଁ ଅଛନ୍ତି ସେମାନଙ୍କର ମନ କେମିତି ଯାଉଛି। ଆଚ୍ଛା, ଏ ପାଣିରେ ବର୍ତ୍ତମାନ ବି ଗାଧାଗାଧି କରା ହେଉଛି ନା? ହଁ, କିନ୍ତୁ ପାଣି ତ ଯେମିତି ହେଇଛି ଏଠି, ମାନେ ମୁଁ ଭାବୁଛି ଚର୍ମ ରୋଗ ବହୁତ ପରିମାଣରେ ହବ। ଆମେ ଦେଖିବୁ, ଏଇଟା ହଉଛି ମେନ୍ ଗଡ, ତାପରେ ସେପଟେ ନୂଆ କାମ ଚାଲିଛି। କାମ ଏଠି ଏମିତି ହଉଛି ଯେମିତିକି ଗୋଟେ ପରେ ଗୋଟେ ହବ, ଆଉ ସେ କାମ ସରିଲା ବେଳକୁ ଏପଟ କାମ ହବ ନାହିଁ। ଆମେ ଏପଟୁ ଚାଲିକି ଯାଇପାରିବା? ସେ ଯୋଉ ଜାଗାରେ ତିଆରି ଚାଲିଛି ସେପଟେ କଣ ନୂଆ ପେଣ୍ଡାଲ ଫେଣ୍ଡାଲ ନୂଆ ନୂଆ ତିଆରି ଚାଲିଛି, ଚାଲିକି ଯାଇ ହବ? ବଣ ଭିତରେ ଯିବା ଆମେ, ସେପଟେ ନୂଆ କାମ ଚାଲିଛି। ହଁ, ଯୋଉ କାମ ତିଆରି ହେଇଯାଇଛି ଆଗରୁ ତାକୁ ସେମିତିଆ ପକେଇ ଦିଆ ହେଇଛି। ଗତ ବର୍ଷ ବୋଧେ ମୁଁ ଭାବୁଛି ଏଠି ଫଙ୍କସନ ହେଇଥିବ ପାଇକ। ହଁ, ମାନେ ଗୋଟେ ବର୍ଷ ହେଇଗଲାଣି, ଆମେ ତିନି ମାସ ତଳେ ଥରେ ଆସିଥିଲୁ, ଶୀତ ଦିନେ ଆସିଥିଲୁ ଏଇ ବରୁଣେଇକୁ। ହଁ, ଡିସେମ୍ବର ମାସରେ ଆସିଥିଲୁ, ସେତେବେଳକୁ ଯାହା ଅବସ୍ଥା ଥିଲା ବର୍ତ୍ତମାନ ବି ସେମିତିଆ ଅଛି। ଏଇଟା ହଉଛି ଖୋର୍ଦ୍ଧାଗଡ ଭିତରର ଜାଗା, ଆପଣ ଦେଖିଥିବେ ବହୁତ ପର୍ଯ୍ୟଟନ ସ୍ଥଳ ଦେଖିଥିବେ, ବହୁତ ଜାଣିଥିବେ ଦେଖିଥିବେ। ତ ଆମର ଏଇ ଗୋଟେ ଐତିହ୍ୟପୂର୍ଣ୍ଣ ସ୍ଥାନ ଯୋଉଟା କି ଇତିହାସର ଗୋଟେ ସ୍ମୃତି ସ୍ତମ୍ଭ, ଆମରି ମାନଙ୍କର ଗର୍ବ ଓ ଗୌରବର ଜାଗା, ସେ ଜାଗାକୁ କେମିତି ରଖାହେଇଛି। ଆଉ ଗୋଟେ ବର୍ଷ ବିତିଗଲା ପରେ ବି ସେ ଜାଗାକୁ ଯଦି ଏମିତି ଆଉ ଉଦ୍ଧାର କରି ରଖାହେଇଛି, ତାହେଲେ ତାଙ୍କର କାମ କେମିତି ଚାଲୁଛି ଆପଣ ସବୁ ଅନୁମାନ କରନ୍ତୁ। କେବଳ ଗଣମାଧ୍ୟମ ଏବଂ ଟେଲିଭିଜନରେ ରହିଯାଇଛି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ। କେବଳ ବାସ୍ତବିକ ଯୋଉଟା ଖୋର୍ଦ୍ଧାଗଡ ଯୋଉଟା ପାଇକ ବିଦ୍ରୋହର ଏନ୍ତୁଳିଶାଳ, ସେ ଜାଗାର ଅବସ୍ଥା ଆପଣ ମାନେ ଦେଖୁଥିବେ। କେବଳ କେନ୍ଦ୍ର ସରକାର ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ଆପଣ ଦେଖିବେ ଆଉ କିଛି ବାଟ ଆଗକୁ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାହା ହଉ ଆମର କିଛି କାର୍ଯ୍ୟକ୍ରମ ସେ ସଂସ୍କୃତି ରାଜ୍ୟ ସଂସ୍କୃତି ବିଭାଗ ହାତକୁ ନେଇଛି, ଫଳରେ କିଛି କାମ ଷ୍ଟାର୍ଟ ହେଇଛି, ସେପଟେ ହେଇଛି, ଆପଣ ଦୂରରୁ ବି କିଛି ଦେଖାଯାଉଥିବ, କିନ୍ତୁ କେନ୍ଦ୍ର ସରକାର କେବଳ ଭାଷଣ ଦେଲେ,
ଏଠିକି ଧର୍ମେନ୍ଦ୍ର ପ୍ରଧାନ ଆସିଲେ, କହିଲେ ଆ କରିବୁ ତା କରିବୁ, ବର୍ତ୍ତମାନ କିଛି ନାହିଁ, କଣ ନା ଦିଲ୍ଲୀରେ ଯାଇକି ପାଇକ ବିଦ୍ରୋହର। ଆପଣ ଦେଖନ୍ତୁ ଏ ପାଇକ ବିଦ୍ରୋହକୁ ନେଇକିରି ଆପଣ ଟିଭି ମିଡିଆରେ କେତେ ଚର୍ଚ୍ଚା ଦେଖିଥିବେ, କେତେ ଆଲୋଚନା ଦେଖିଥିବେ, କେତେ ସାର ଗର୍ବକ ଭାଷଣ ପଡ଼ିଥିବେ ଶୁଣିଥିବେ, ଆଉ ସେଇ ଗଡ଼ ଯେଉଁ ଗଡ଼କୁ ନେଇକିରି ଗର୍ବ କରାହଉଛି ସେ ଗଡ଼ର ଅବସ୍ଥା ଆପଣ ନିଜ ଆଖିରେ ଦେଖନ୍ତୁ। ଏଇଟା ଆମର ଲାଇଭ୍ ହେଉଛି, ଡାଇରେକ୍ଟ ବର୍ତ୍ତମାନ ଆମେ କହୁଛୁ, ଆପଣ ଶୁଣୁଛନ୍ତି, କୌଣସି ପ୍ରକାର ଏଡିଟେଡ୍ ଭର୍ସନ୍ ନୁହଁ, କୌଣସି ପ୍ରକାର କଟିଂ ନାହିଁ, ଛଟିଂ ନାହିଁ, ଆମେ ଯାହା ଦେଖୁଛୁ ତାହା ଆପଣଙ୍କୁ ଦେଖାଉଛୁ, ଆମ ସହିତ ଆମ ସାଙ୍ଗରେ ଆପଣ ଡାଇରେକ୍ଟ ଦେଖୁଛନ୍ତି, କୌଣସି ରେକର୍ଡିଂ କରିକି ଆମେ ନଉନୁ ଘରକୁ, ଏଡିଟିଂ କରିକି କୌଣସି ଜିନିଷ ଆପଣଙ୍କୁ ଦେଖାଉନୁ, ଯେଉଁ ଜିନିଷ ଦରକାର ନାହିଁ ସେକୁ କାଟି ଦେଉନୁ, ଏମିତିଆ କିଛି କରୁନୁ, ଆମେ ଡାଇରେକ୍ଟ ଆପଣଙ୍କୁ ଦେଖାଉଛୁ ଏ ଗଡ଼ ଗଡ଼ ଭିତରର ଦୃଶ୍ୟ। ଏ ଗଡ଼ ଭିତରେ କ'ଣ କରାଯାଇପାରିବ, ଏତେ ବଡ଼ ଜାଗାକୁ ଏ ଗାଁର ଲୋକମାନଙ୍କୁ କେମିତି ସାମିଲ କରାଯାଇପାରିବ, ଏ ଗଡ଼ ଏକ ପ୍ରକାର ପରିତ୍ୟକ୍ତ ଅବସ୍ଥାରେ ଅଛି, ଆଉ ଏ ଗଡ଼ ଭିତରେ ଅସାମାଜିକ କାର୍ଯ୍ୟ ଚାଲୁଛି। ଆପଣଙ୍କୁ ଆମେ ଦେଖାଇଦେଲୁ କେତେ ଅସାମାଜିକ କାମ ଚାଲୁଥିବ, ଆପଣ ଅନୁମାନ କରନ୍ତୁ, ମଦ ବୋତଲଠୁ ଆରମ୍ଭ କରି ବହୁତ କିଛି ଜିନିଷ ଏଠି ପଡ଼ିଛି। ଇଏ ହେଉଛି ଖୋର୍ଦ୍ଧା ଗଡ଼ ଭିତରର ଦୃଶ୍ୟ, ଗଡ଼ର ପାଚେରୀ ଅଛି ସେପଟେ, ସବୁଆଡ଼େ ପାଚେରୀ ଅଛି ନାଇଁ, ଏଟା କଣ ପର ସବୁ ପଡିଛି, ଏଗୁଡାକ ଆମର ରକ୍ତ, ଆମର ଗର୍ବ, ଆମର ଏହି ବୀର ମାଟିର ସନ୍ତାନ ମାନେ ଦେଇଛନ୍ତି, ସେମାନଙ୍କର ବଳିଦାନ ଆମକୁ ଗର୍ବିତ କରେ। ଆଜି ସେଇ ଜାଗାର ଅବସ୍ଥା ଦେଖନ୍ତୁ, ଏପଟେ ନୂଆ ତିଆରି ଚାଲିଛି, ଏଇଟା ପ୍ରାୟ ବର୍ଷେ ଖଣ୍ଡେ ହବ ଚାଲିଛି ବୋଧେ ନାଇଁ, ଏପଟେ ଚାଲିଛି, ଚାଲୁ କାମ ଭଲ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହଁ ଏଇଟା ଏପଟେ ନୂଆ କାମ ଚାଲିଛି, ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ହଁ ଏପଟେ କାମ ଚାଲିଛି, ନୂଆ କାମ ଚାଲିଛି, ଏପଟେ ନୂଆ ଗଡ଼ ନୂଆର ଷ୍ଟାଇଲରେ ହେଉଛି, କିନ୍ତୁ ଯେଉଁ ଜାଗା ଆମର ରହିବା କଥା ମେନ୍ ଜାଗା ଏଇଟା ହେଉଛି ଗଡ଼, ଏଠି ନୂଆ ଚାଲିଛି, ଅଡିଟୋରିୟମ୍ ବୋଧେ ହବ, ହଁ ଏସବୁ ବିଲ୍ଡିଂ ଚାଲିଛି, ଏଠି ଏଇଟା ନୂଆ ଚାଲିଛି, ଏଇଟାକୁ ଗୋଟେ ଟୁରିଷ୍ଟ ଜାଗା କରାହବ, ଏଠିକି ଲୋକ ଆସିବେ, ନାଚ ଗୀତ ହବ, ପୁରୁଣା ପାଇକ ଫାଇକର ଜିନିଷ ଦେଖେଇବେ, ବାଜିବ, କିନ୍ତୁ ଏଇଟା ଚାଲିଛି, କିନ୍ତୁ ଯେଉଁ ଜାଗା ଆମର ଗଡ଼ ଗଡ଼ ଭିତରର ଅବସ୍ଥା, ଘାଟ ବନ୍ଧ ତାର ରକ୍ଷଣାବେକ୍ଷଣ ନାହିଁ, କାରଣ ଏଇଟା ବିଲ୍ଡିଂଟା ଏଇଟା ତ ମୁଁ ଭାବୁଛି ବୋଧେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିବ, ହଁ ଟଙ୍କା ଆସିଲେ କାମ ହବ, ଟଙ୍କା ଆସିଲେ ବିଲ୍ଡିଂ ତିଆରି ହବ, କିନ୍ତୁ ଯାହା ତିଆରି ହେଇଯାଇଛି ତାର ରକ୍ଷଣାବେକ୍ଷଣ ହବନି। ହଁ ଆମେ ଆଉ ତା ଭିତରକୁ ଯିବା, ଏଇଟାକୁ ମୁଁ ତଳକୁ ଓହ୍ଲେଇ ପାରିବିନି, ତମେ ବିଶ୍ୱଦୀପ ତମେ ଏ କ୍ୟାମେରାଟା ନେଇକି ସବୁଆଡୁ ବୁଲେଇକିରି ଆଣ, ମୁଁ ଏଠି ଉପରେ ଠିଆ ହେଇଛି, ସିଆଡ଼କୁ ଚାଲି ଚାଲିକି ଯାଇକି ଦେଖିକିରି ଆସ, ଦେଖ କ୍ୟାମେରାରେ ଆସୁଛି କି ନାହିଁ, ଏଇଟା ନୂଆ ଜାଗା ତିଆରି ହଉଛି, ଠିକ ବର୍ଷକ ପୂର୍ବେ ଏଠାକୁ ଆସିଥିଲେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ଯାହା ହଉ କିଛି କାମ ଏଠାରେ ହେଉଛି, ଆପଣ ଦେଖିପାରୁଛନ୍ତି, ଲୋକଲୋଚନକୁ ଆଣିବା ପାଇଁ, ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ ବର୍ତ୍ତମାନର ପୁରୁଣା କାର୍ଯ୍ୟଶୈଳୀକୁ ସାଉଁଟିକି ଏ କାମ ଚାଲୁଛି, ଆପଣମାନେ ଦେଖିପାରୁଛନ୍ତି, ପୁରା ଆପଣ ସିଧା ଦେଖୁଛନ୍ତି NPFC ଲାଇଭ୍ରେ, କେବଳ ହିଁ କେବଳ NPFC ଲାଇଭ୍ରେ ଆପଣ ଦେଖୁଛନ୍ତି। ସେ ପ୍ରୟାସ ଆମେ କରିଛୁ, ଓଡ଼ିଶାର ଶେଷ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଯେଉଁ ମାଟିକି ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ସେଇ ମାଟିରେ ଆମେ ଆଜି ଅଛୁ। ଅଡିଟୋରିୟମ୍ ଏଠି ଭାଇ କିଏ ଅଛନ୍ତି ଚାର୍ଜରେ? ଏଇଟା କ'ଣ ଅଡିଟୋରିୟମ୍ ହେଉଛି?
ଜାଣିନୁ ଆଉ ସଙ୍ଗୀତ ଏଠି ନିର୍ମାଣ ଚାଲିଛି ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବାକୁ କିଛି ପ୍ରକଳ୍ପ ଆପଣମାନେ ଦେଖୁଛନ୍ତି NPFC ଲାଇଭରେ କଥା ଉଠୁଛି ଏଥିପାଇଁ ଦାୟୀ କିଏ ରାଜ୍ୟ ସରକାର ନା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର କିଛି କାର୍ଯ୍ୟକ୍ରମ ଏଠି ଚାଲୁଛି ଆପଣମାନେ ତ ଦେଖିପାରୁଛନ୍ତି ସାର୍ ସେପଟେ ଲମ୍ବା ପାଚେରୀ ପଡ଼ିଛି ଏଇ ରୋଡ଼ରେ ଗଲେ ଆମେ ଦେଖିପାରିବା ଯିବା ସେପଟକୁ ଆମେ କଥା ହେଇକି ଯିବା ଆପଣଙ୍କ ସାଙ୍ଗରେ ନିଶ୍ଚିତ ଆଉ ନିଶ୍ଚିନ୍ତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଏଠି ପଦକ୍ଷେପ ନେଉଛନ୍ତି ଦେଖନ୍ତୁ ଆପଣମାନେ ଦେଖନ୍ତୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ମାନ ଏଠି କରାଯାଉଛି ସେଥିପାଇଁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବାକୁ ଚାହୁଁଛି କାରଣ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେ କି ନଜର ପକାଇଥିଲେ ଏଇ ଦୁର୍ଗ ଉପରେ ମୋର 100% ବିଶ୍ୱାସ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହାକୁ ନିଶ୍ଚିନ୍ତ ଭାବରେ ସଫଳ କରିବେ ଏହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ବିଶ୍ୱାସ ଆସ ଯିବା କୋଉଠି ଫଳକ ଅଛି ଆମେ ଯିବା ଚାଲ ସେପଟୁ ଯିବା ନାଇଁ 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 ଆଚ୍ଛା ଚାଲୁନୁ ଚାଲି ଯିବା କିଛି ନାହିଁ ଆମେ ଚାଲିକି ଯିବା ଗୋଟାଏ କିଲୋମିଟର ନ ବୁଲିବ ଯଦି ବୁଲିବାକୁ ଆପଣ ଦେଖନ୍ତୁ ଆମେ ଦେଖିଲୁ ଏଇଟା ନୂଆ କାର୍ଯ୍ୟକ୍ରମ ଚାଲିଛି କିନ୍ତୁ ଏପଟେ ନୂଆ କାର୍ଯ୍ୟକ୍ରମ ଚାଲିଛି ଏପଟେ ପୁରୁଣା ଜିନିଷ ଯାହା ଅଛି ତାର ରକ୍ଷଣାବେକ୍ଷଣ ହଉନି ଆକୁ ସଫା କରିବା ପାଇଁ କଣ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ପୁଣି ଥରେ ପଡିବ ଏଠିକି ଆପଣ ଦେଖନ୍ତୁ କୌଣସି ଜାଗା ଜିନିଷ କରିବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଦାୟିତ୍ୱକୁ ଦେଖନ୍ତୁ ଆମ ମନରେ ଆଘାତ ଦଉଛି ଆମେ ଦେଖୁଛୁ ବର୍ତ୍ତମାନ ଯେତିକି ଟଙ୍କା ସେଣ୍ଟର ସରକାର ଦଉଛି ଓଡ଼ିଶା ସରକାର ଦଉଛି ସେ ପଇସା ଖର୍ଚ୍ଚ ହଉଛି ସେଇ ପର୍ଯ୍ୟଟକ ସ୍ଥଳୀ ଖୋର୍ଦ୍ଧାଗଡ଼ ମା ବରୁଣୀଙ୍କ ପୀଠରେ ଆଉ ଏଠି ଏ ବିଲ୍ଡିଂଟା ତିଆରି ହଉଛି କିନ୍ତୁ ଆମ ବିଧାୟକଙ୍କୁ ଯଦି ଇଏ ଦାୟିତ୍ୱଟା ଦିଆଯାଆନ୍ତା ଏ ସଫା ସୁତର ଦାୟିତ୍ୱ ଚାରିଟା ଗେଟ୍ ଚାରିଟା ଦୁଆରେ ଚାରିଟା ଲୋକ ରହନ୍ତେ ମାନେ 10 ଜଣ ଲୋକ ପ୍ରତ୍ୟେକ ଦିନ ଏଠି କାର୍ଯ୍ୟ କରନ୍ତେ ଏ ଜଙ୍ଗଲ ଏ ପ୍ରକାର ରହନ୍ତା ପୁରା କେତେ ସୁନ୍ଦର ଜାଗା ହୁଅନ୍ତା ଏଇଟା ଆଜ୍ଞା 20 ଏକର ଅଛି 20 ଏକର ଜାଗା 20 ଏକର ଜାଗାରେ ପରିବ୍ୟାପ୍ତ ହଉଛି ଖୋର୍ଦ୍ଧା ଗଡ଼ ଆପଣଙ୍କ ଗାଁରେ ଆଜ୍ଞା କେତେ ପାଇକ ଥିବେ ପାଇକ ଆଜ୍ଞା 300 ପାଇକର ଗାଁ ଏଇଟା ନାଇଁ ସବୁ ଯେ ତାଙ୍କର କର୍ପୂର ଉଡିଯାଇଛି ସେ ପାଇକଙ୍କର ଖାଲି କନା ଅଛି ସେଟା ତ ରହିବ କାହିଁକିନା 200 ବର୍ଷ ମାନେ 100 ବର୍ଷ ପଡ଼ିଗଲାଣି ଆମର ବ୍ରିଟିଶ ଶାସନରେ ରହିଲାଣି ବର୍ତ୍ତମାନ ଗଣତନ୍ତ୍ର ଚାଲିଛି ଯୋଦ୍ଧାର ଆବଶ୍ୟକତା ରହୁନି ଯୋଦ୍ଧାର ଆବଶ୍ୟକ ମୁଖ୍ୟମନ୍ତ୍ରୀ ଯୋଦ୍ଧାର ଆବଶ୍ୟକ ଅଛନ୍ତି ଯେ କିନ୍ତୁ ଏଇ ଯୋଉ ପାରିପାର୍ଶ୍ୱ ଲୋକ ଅଛନ୍ତି ତାଙ୍କୁ ନଷ୍ଟ କରିଦେଉଛନ୍ତି ମୁଖ୍ୟମନ୍ତ୍ରୀ କଣ କହିଛନ୍ତି ତମେ ଏ ଜାଗାଟାକୁ ଏମିତି ପକେଇବ ବୋଲି ତମେ ଯଦି ଦାୟିତ୍ୱ ଉପରେ ଅଛ କହିକି କରନ୍ତନା ଆଉ ଯୋଉମାନେ ଏଇ ଦାୟିତ୍ୱରେ ଅଛନ୍ତି ସେମାନେ ବୁଝି ଯାଆନ୍ତୁ କାହିଁକିନା ଆମେ ଆଉ ଚୁପ୍ ହେଇ ବସିବୁନି ନବୀନ ପଟ୍ଟନାୟକ କହିଯାଇଛନ୍ତି ତାଙ୍କ ସରକାର ସଦାବେଳେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ଅର୍ଥାତ୍ ଏଇସବୁ ଦାୟିତ୍ୱରେ ଯେଉଁମାନେ ଅଫିସର ଅଛନ୍ତି ଯେଉଁମାନେ ଆର ଦାୟିତ୍ୱରେ ଅଛନ୍ତି ଆମେ ସେମାନଙ୍କୁ କ୍ୱେଶ୍ଚିନ୍ ପଚାରିବୁ ଆମେ ବୁଝିବାକୁ ଚାହୁଁଛୁ ବୁଝିବୁ ଆ ଦାୟିତ୍ୱରେ କିଏ ଅଛନ୍ତି ଆମେ ତାଙ୍କ ଘରକୁ ଯିବୁ ତାଙ୍କୁ ପଚାରିବୁ ଏଠି କାହିଁକି ଏମିତି ଅବହେଳା କରି ରଖାହେଇଛି ଜିଲ୍ଲାପାଳ
ସରକାରଙ୍କ ଦ୍ୱାରା ରାଜଭବନରେ ପାଇକ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା, କିନ୍ତୁ ବଡ ଦୁଃଖର ବିଷୟ ଏଇ ଗଡ ଖୋର୍ଦ୍ଧାରୁ କୌଣସି ବି ପାଇକ ମାନଙ୍କୁ ସେମାନେ ଡାକି ନଥିଲେ, ନେଇ ନଥିଲେ କି ଅନୁସନ୍ଧାନ କରିନଥିଲେ ଏଠି କିଏ ପାଇକ ଅଛନ୍ତି କି ନାହିଁ। କେବଳ କିଛି ହାପ୍ତ ଗଣନ୍ତି ପାଇକ ତାଙ୍କ ବଂଶଧର ଏବଂ କିଛି ବିଜେପି କର୍ମୀଙ୍କୁ ନେଇକି ସେମାନେ ରାଜଭବନରେ ପାଇକଙ୍କର ଆଖ୍ୟା ଦେଇକି ସମ୍ମାନିତ କରିଥିଲେ। ବଡ଼ ଦୁଃଖର ବିଷୟ ଆଉ କଣ ହେଇପାରେ, ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଯୋଉମାନେ ପାଇକ ମାନଙ୍କର ବଂଶଧର ସେଇମାନଙ୍କୁ ଗୁରୁତ୍ୱ ଦବା ଦରକାର, ସେମାନଙ୍କର ମନର କ୍ଷୋଭ ମନର ବ୍ୟଥ ବହୁତ ରହିଛି, ତାଙ୍କୁ ଇମ୍ପୋର୍ଟାନ୍ସ ଦବା ଦରକାର। ଆମର ଯୋଉମାନଙ୍କ ଦ୍ୱାରା ଆମ ଦେଶ ସ୍ୱାଧୀନ ହୋଇଥିଲା, ଓରିଜିନାଲ ଲୋକ ଏଠିକାର ଗାଁରେ ଯୋଉମାନେ ଅଛନ୍ତି ତାଙ୍କୁ କୌଣସି ପ୍ରକାର ଇନକ୍ୱାରି କରାହଉନି, କେଉଁମାନେ ଅଛନ୍ତି ତାଙ୍କୁ ଜଣାହଉନି, ମନ ଇଚ୍ଛା ଲୋକଙ୍କୁ ନେଇକିରି ପାଇକର ଆଖ୍ୟା ଦେଇକିରି ବି ଦେଇଛନ୍ତି, ଦେବାର ନଜିର ବି ଅଛି। କିନ୍ତୁ ପାଇକ ସାହସ କରିବନି ତ କିଏ ସାହସ କରିବେ, କଣ କହିଲି ସାର ବୁଝିଲେ? ହଁ ମୁଁ ବୁଝିଲି। ଆମେ ଆର୍ଥିକ ବଳ ଆମେ କଣ କରିବୁ, ଆମେ ଏଇଠି ଆପଣ ଡାକିଲେ ଆମେ ଆସିଲୁ, ଆଉ ଯଦି ୟାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମକୁ ଦେବେ ଆମେ କଣ ଛାଡ଼ିଦେବୁ? ଆମେ କେମିତି ହସିବ ଏ ଜାଗା ଫେରେ ଦେଖିବି କହୁଛି। ଏମିତି ମୁଁ ମୋର ଏନ୍ପିଏଫ୍ସି ର ଭାଇମାନଙ୍କୁ ଯୋଉମାନେ ଏଇଟା ଲାଇଭ୍ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଏଇ ଭିଡିଓକୁ ଇମିଡିଏଟଲି ସେୟାର କରନ୍ତୁ। ଏଇ ଦାୟିତ୍ୱରେ ଥିବା ଯୋଉ ଯୋଉ ଅଫିସର ଅଛନ୍ତି ତାଙ୍କୁ ଆପଣ ଏଇ ଭିଡିଓ ଦେଖାନ୍ତୁ, ଆପଣ ଆମେ ତାଙ୍କରି ପାଖରେ ପହଞ୍ଚିକିରି କୌଣସି ଏକ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ପୂର୍ବରୁ ସେମାନଙ୍କୁ ଏଇ ଜାଗାକୁ ସଫା କରିକି ଆକୁ ଏକ ରୁଚିମୟ ପରିବେଶ ସୃଷ୍ଟି କରିବାକୁ ତାଙ୍କୁ କହିଦିଅନ୍ତୁ। ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ, ଆପଣ ଏଇ ଜାଗା ଆମ ଏଇ ଜାଗା ଯୋଉ ଜାଗାକୁ ନେଇକି ଆମେ ଗର୍ବ କରୁଛୁ ଭାରତର ଶେଷ ସ୍ୱାଧୀନ ଦୁର୍ଗ ବୋଲି କହୁଛୁ, ସେଇ ଭିଡ଼ିଓ ଯଦି ଆପଣ ଦେଖିପାରିଛନ୍ତି କୌଣସି ମତେ ଏହାକୁ ବିଭିନ୍ନ ଫୋରମ୍ରେ ସେୟାର କରନ୍ତୁ, ବିଭିନ୍ନ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହାର ଲିଙ୍କ ଦିଅନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଆମେ ଆଗକୁ ଦେଖେଇବୁ, ଓଡ଼ିଶାର ପ୍ରକୃତ ତଥ୍ୟ ଆମେ ଆପଣଙ୍କୁ ଜଣେଇବୁ, ଅନକଟ୍ ଅନଏଡିଟେଡ୍ ସତ କଥା, କାହିଁକିନା ଆମେ କାମରେ ବିଶ୍ୱାସ କରୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କ ଏରିଆରେ ଆପଣଙ୍କ ଗାଁରେ ଆପଣଙ୍କ ଜାଗାରେ ଯଦି କୌଣସି ବି ପ୍ରକାର କିଏ ବି ଅନ୍ୟାୟର ଶିକାର ହେଉଛି ଆମେ ତାଙ୍କ ପାଖରେ ପହଞ୍ଚେଇବୁ। ଏନ୍ପିଏଫ୍ସି ହେଉଛି ନ୍ୟୁ ପ୍ଲାଟଫର୍ମ ଫର୍ କନେକ୍ଟିଂ ଓଡ଼ିଶା, ଏହା ଲୋକମାନଙ୍କ ଦ୍ୱାରା ତିଆରି, ଲୋକମାନଙ୍କ ପାଇଁ କାମ କରିବ। ଯୋଉ ଦାୟିତ୍ୱ ଦିଆଯାଇଛି ବିଧାୟକ କରୁଣୀ, ଆଜି ଯଦି ଦୁର୍ଗର ଦାୟିତ୍ୱ ବିଧାୟକ ଏବଂ ଏ ଗ୍ରାମବାସୀ କେତେ ଜଣଙ୍କୁ ଧରିକିରି ଯଦି କାମ କରନ୍ତୁ ନିର୍ଦ୍ଧାର୍ଯ୍ୟ ଉଜ୍ଜଳ ହେଇଯାଆନ୍ତା। କାହିଁକି ନା ବରୁଣେଇ ଦେଶ ସ୍ୱାଧୀନ ହେଲାଠୁ ଏଭଳିଆ କାମ କେବେ ହେଇନଥିଲା। ସେ ଗୋଟେ ବିଧାୟକ, ସେ ସକାଳ 8:00 to 5:00 ପର୍ଯ୍ୟନ୍ତ ମାନେ ଯଦି କିଛି ଅଫିସ କାମ ନାହିଁ ପୁରା ନିଯୁକ୍ତି ରହିକିରି କଣ୍ଟ୍ରାକ୍ଟର ଆଉ ଏବଂ ଯୋଉ ଲେବର ମାନେ କାମ କରୁଛନ୍ତି ସେଠି ବସି କାମ କରୁଛନ୍ତି। ମୁଁ ବରୁଣେଇରେ ରହୁଛି, ମୁଁ ବରାବର ତାଙ୍କୁ ଦେଖୁଛି। ହଁ, ତାଙ୍କର ବହୁତ ମତଲବ ମାନେ ମହତ ମତଲବ କେମିତି ପୁନର୍ ଉଦ୍ଧାର କରିବା ପାଇଁ, ଯେ ସେ ଜଣେ ଲୋକ କ'ଣ କରିବ, ସରକାର ବି ସମ୍ପୂର୍ଣ୍ଣ ଭାବରେ ଗୋଟାଏ ପଟ ଦାୟିତ୍ୱ ଦେଲେ ଏପଟା ଦାୟିତ୍ୱ ଦେଲେ ସେ କରିପାରିବେନି ଲୋକ ରଖିକିରି। ଆମେ କହୁଛୁ ନବୀନ ପଟ୍ଟନାୟକର ଆ ପ୍ରତି ସହାନୁଭୂତି ଅଛି, ସମ୍ମାନ ଅଛି, ମାନ୍ୟବର ବିଧାୟକ ଯିଏ ବିଜୁ ଜନତା ଦଳର ଅଛନ୍ତି ତାଙ୍କର ବି ଅଛି, ଯୋଉ ଗେରୁଆ ଚଦରଧାରୀ ଆମର ଗେରୁଆ କର୍ମୀ ଯୋଉ ଅଛନ୍ତି, ଆସନ୍ତୁ ଲଢିବା କ'ଣ ଓଡ଼ିଆଙ୍କ ହକର ଲଢେଇ, କଥାରେ ରହିଯାଉଛି ଓଡ଼ିଆଙ୍କର ହକର ଲଢେଇ, ଓଡ଼ିଆଙ୍କର ହକ ଆଜି ଜଙ୍ଗଲ ଭିତରେ ପଡ଼ିଛି, ମଧୁଆ ମାନଙ୍କ କବଳରେ ପଡ଼ିଛି, ସେମାନେ ଜଣାନ୍ତୁ କେନ୍ଦ୍ର ସରକାରଙ୍କୁ, ସ୍ୱର ଉତ୍ତୋଳନ କରନ୍ତୁ, ଖାଲି ଦଳରେ ରହିକିରି ଆସନ୍ତୁ ଲଢିବା ଓଡ଼ିଆର ହକ ଲଢେଇ, ରାଜ୍ୟ ସରକାରଙ୍କୁ ସମାଲୋଚନା କରିବୁ ସମୀକ୍ଷା କରିବୁ ସେତିକିରେ ନ ରହୁ। ଯୋଉ ପାଇକକୁ ନେଇକିରି ସେମାନେ ଏଠି ମାନେ ଗୋଟେ ନାଟକ କରିଥିଲେ, ସେ ପାଇକ ଗଡ଼ର ଅବସ୍ଥା ଆଜି ଆମେ ଦେଖୁଛୁ। ଆଉ ଆମେ ପୁଣି ଥରେ ଗେଟ୍ ପାଖକୁ ଯିବା, ଏଠି ଆଉ ଭାଇ ଗାଁ ଭିତରେ ଏମିତି କିଛି ଜାଗା ଅଛି ପୁରୁଣା ଜାଗା, କୋଉ ଜାଗାକୁ ଯାଇପାରିବ? ମାନେ ଇମିଡିଏଟଲି ଦୌଡ଼ ଦୌଡ଼ିକି ଯିବା, କାହିଁକି ନା ଲାଇଫ ଆମର ଚାଲିଛି, ଆମେ ମଝିରୁ କାଟି ପାରିବୁନି। ଯଦି ଯଦି ଯିବା ଯାଇକି ଦେଖେଇ ପାରିବା ଗାଁ ଭିତର, ଗାଁ ଭିତରେ ଆମର ଠାକୁରାଣୀ ମନ୍ଦିର, ଠାକୁରାଣୀ ମନ୍ଦିର ଅଛି ମାନେ ବହୁତ ପୁରୁଣା। ହଁ, ବହୁତ ପୁରୁଣା।
କୁଞ୍ଜ ବିହାରୀ ମଠ ବାଇପାସ ରୋଡ କଲେ ଦେଖିଛି, କୁଞ୍ଜ ବିହାରୀ ଆଗେ ଦର୍ଶନ ପଛେ ଗୁହାରି, ସିଏ ଠାକୁରଙ୍କୁ ଦର୍ଶନ କଲେ ରଜାଙ୍କୁ ତାପରେ ଲୋକ ଗୁହାରି କରିଥିଲେ, କିନ୍ତୁ ସିଏ ଠାକୁରଙ୍କର 365 ବାଟି ବିଲ, କିନ୍ତୁ ବର୍ତ୍ତମାନ ସେ ଠାକୁର ଭୋଗ ପାଉନାହାନ୍ତି ନା, ସବୁ ପ୍ରଜାମାନେ ମାଡ଼ି ବସୁଛନ୍ତି। ଇଏ ଗାଁରେ 10 ମନ୍ଦିର ଅଛି, କୌଣସି ମନ୍ଦିର ଠିକ ଭାବରେ କାର୍ଯ୍ୟ ହେଇପାରୁନି, ସବୁ ଗଜପତି ରାଜାଙ୍କର, କିନ୍ତୁ ଆମ ଗ୍ରାମବାସୀଙ୍କର ଗୋଟିଏ ମନ୍ଦିର ହେଲା ମଙ୍ଗଳା ମନ୍ଦିର, ମା ମନ୍ଦିର, ଆଉ ଗୋଟିଏ ହେଲା ଏଠି ରାମ ମନ୍ଦିର, ଆମ ଗ୍ରାମବାସୀଙ୍କର ଏଇଟା ରଘୁନାଥ ମନ୍ଦିର। ହଁ, କିନ୍ତୁ ଲୋକଙ୍କର ଶ୍ରଦ୍ଧା ଯଦି ଥାଏ, କିନ୍ତୁ ତାକୁ କରେଇ ପାରୁନାହାନ୍ତି ଲୋକ, ଯେଉଁମାନେ ଦାୟିତ୍ୱ ଉପରେ ଅଛନ୍ତି ସେ କାମ ସେ କରେଇ ପାରୁନାହାନ୍ତି। ଆଉ ଆପଣଙ୍କୁ ମୁଁ ବି ବହୁତ ପ୍ରକାର ଅନୁରୋଧ କରି କହୁଛି, ଆମ ବିଧାୟକଙ୍କୁ ମୁଁ ବି କାଲି କହିବି ତାଙ୍କୁ ବରୁଣେଇ ଗଲେ, କିନ୍ତୁ ମୁଁ ତାଙ୍କୁ କହିବି ଏ ବିଷୟ ଯେ ମୁଁ ଆପଣଙ୍କୁ କହିଲି ବରୁଣେଇ କାମ ଆପଣ କରୁଛନ୍ତି, ବର୍ତ୍ତମାନ କେମିତି ପ୍ରକାର ଲାଗିକିରି ସେ ବିଧାୟକକୁ ଦାୟିତ୍ୱ ଦିଅନ୍ତୁ, ଏ ଦୁର୍ଗର କଲେକ୍ଟରକୁ ଦାୟିତ୍ୱ ଦିଅନ୍ତୁ, ସିଏ ଆଉ ପରିପାରିଧ୍ୟା ରଖନ୍ତୁନି, ସେ ନିଜେ ଲୋକ ରଖିକିରି କାମ କରନ୍ତୁ। ଆମେ ଆସିବୁ, ପୁଣି ଥରେ ଆସିବୁ, ଏଇ ଜାଗାକୁ ଆସିବୁ, ଏଇ ଜାଗାରୁ ପୁଣି ଥରେ ଦେଖେଇବୁ, ଏଇ ଜାଗାରୁ ପୁଣି ଥରେ ଦେଖିବୁ ଏ ଜାଗାର ଅବସ୍ଥା କେମିତି ରହୁଛି, କେତେ ଅଗ୍ରଗତି କରୁଛି, ଆମେ ଛାଡ଼ିବୁନି, ଆମେ ଆସିବୁ। ଆଉ ମୁଁ ମୋର ଏଠି NPPCର ଯେତିକି ବନ୍ଧୁ ଆସିଥିଲେ, ବିଶ୍ୱଦୀପ, ସୁଶାନ୍ତ ଆଉ ଅରୂପକୁ ବହୁତ ଧନ୍ୟବାଦ ଦେଉଛି, ସେମାନଙ୍କର ଉଦ୍ୟମରେ ମୁଁ ଆଜି ଏଠିକି ଆସିପାରିଲି, ସେମାନଙ୍କ ରିକ୍ୱେଷ୍ଟରେ ଆମେ ଏଠିକି ଆସିପାରିଲୁ। ସେମାନେ ଖୋର୍ଦ୍ଧାଗଡ଼ର ଦୁର୍ଗ ଦେଖିବାକୁ ଚାହିଁଥିଲେ, ଭାରତର ଶେଷ ସ୍ୱାଧୀନ ଦୁର୍ଗ ଦେଖିବାକୁ ଯାଇଥିଲେ, ମୋତେ ଏଠିକି ଡାକିକି ଆଣିଛନ୍ତି, ସେମାନେ ଏଇ ଗଡ଼ ଦେଖେଇଛନ୍ତି, ଆଉ ସେମାନଙ୍କ ମୁହଁରୁ ଆଜି ଆମେ କିଛି ପଦ ଶୁଣିବା। ଆମେ ଭାଇ ଆସନ୍ତୁ ପାଖକୁ, ଗୋଟେ ଆସିଯାଆନ୍ତୁ। ହଁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ NPFC ମାଧ୍ୟମରେ ସରକାରଙ୍କୁ ଏହା ଅନୁରୋଧ କରିବି, ପୁରାତନ ସମର କଳା ଯୋଉ ଆମର ପାଇକ ବିଦ୍ରୋହର ସମର କଳା, ଆଜି ପୋଡିବାକୁ ବସିଲେଣି, ଯୋଉ ପୁରୁଣା ପାଇକ ଗୁରୁମାନେ ଆଜି ସେମାନେ ଶିଖେଇବାକୁ ଅସମର୍ଥ, ଖାଲିଟାରେ ଆସିକି ପିଲା ଶିଖୁନାହାନ୍ତି, ସେଥିପାଇଁ ସଠିକ ପ୍ଲେସ୍ ନାହିଁ, ଘର ଦ୍ୱାର ନାହିଁ, କିଛି ଅସ୍ତ୍ରାଗାର ନାହିଁ। ସରକାରଙ୍କୁ ଅନୁରୋଧ ଗୋଟେ ଏଠି ପାଇକ ମାନଙ୍କ ଯୋଉ ରକ୍ଷଣାବେକ୍ଷଣ କୌଶଳ ଶିଖେଇବା ପାଇଁ ଗୋଟେ ସ୍କୁଲ ଟାଇପ୍ର କରନ୍ତୁ, ତ ସେମିତି ଆମର ଗୋଟେ କଳିଙ୍ଗ ରେଜିମେଣ୍ଟ କିଛି ନାହିଁ, କ'ଣ କରିବା ନ କରିବା ଅଲଗା କଥା, ଫାଷ୍ଟ ଏ ଦୁର୍ଗକୁ ରକ୍ଷଣାବେକ୍ଷଣ କରନ୍ତୁ। ଆମକୁ ଏଠି ଆସିବାକୁ ଉତ୍ସାହ ଲାଗୁ, ଏଠିକି ଆସିଲେ ଆମକୁ ଗର୍ବ ଅନୁଭବ ହଉ, ଆମକୁ ନିଜର ମନଟା ଏଠି ବିଚଳିତ ନ ହଉ। ଆମେ ଏଠିକି ଆସିଥିଲୁ, ଆମେ ଭାବିଥିଲୁ ଏଠି ସବୁ କିଛି ଉନ୍ନତ ଥିବ, ସ୍ୱାଧୀନତା ସଂଗ୍ରାମୀ ଜନ୍ମ ଯୋଉ ଜାଗାରୁ ଆମର ସ୍ୱାଧୀନତା ଆରମ୍ଭ ହୋଇଛି ସେ ଜାଗା ତାକୁ ପ୍ରାଧାନ୍ୟ ଦିଆଯାଉ, ତାର ରକ୍ଷଣାବେକ୍ଷଣ ସୁରକ୍ଷା ତାର ସଫା ସୁତରା ରହୁ, ଲୋକମାନେ ଯେପରି ଆକୃଷ୍ଟ ହେବେ ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳ ଆସିଲେ ଗର୍ବ ଅନୁଭବ କରିବା କଥା। ଆମେ ହଉଛୁ ଏଇ ଜାଗାର, ଏଇ ମାଟିର ଜାଗା, ଆମେ ଯେଉଁମାନେ ଆମର ପାଇଁ କରିଛନ୍ତି ସେମାନଙ୍କୁ ଆମେ ସମ୍ମାନ ଦଉ। ଆମେ ଜାଣିଛୁ ଏଇ କାର୍ଯ୍ୟକ୍ରମ କେବଳ ଆମେ ନବୀନ ପଟ୍ଟନାୟକ ଚାହିଁଲେ କରିପାରିବେ, ଏଇ ନେତା କୌଣସି ନେତା କରିପାରିବେ ନାହିଁ, ତେଣୁ କରି ନବୀନ ପଟ୍ଟନାୟକଙ୍କୁ ଆମର ଅନୁରୋଧ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏଥିପ୍ରତି। ଆମେ ଯିବା ଭାଇ, କ'ଣ କହିବ ଭାଇ, ତମ ନାଁ କ'ଣ, କ'ଣ ତମ ନାଁ, କ'ଣ ଚନ୍ଦନ, ପଢାପଢି କରୁଛ ନା କ'ଣ ଏଇ ଗାଁର ଗଡ଼ ଖୋର୍ଦ୍ଧା, ହେ କୋଉ କ୍ଲାସ ପଢୁଛ? ନବମ ପଢୁଛ। ଆଉ ଭାଇ ତମେ ଆଜ୍ଞା ଆପଣଙ୍କର ନାଁ କ'ଣ କୁହନ୍ତୁ, ଆପଣ ଆମକୁ ବହୁତ ସହଯୋଗ କରିଛନ୍ତି ଏ ବାବଦରେ। କୈଳାସ ସୁବୁଦ୍ଧି, କୈଳାସ ସୁବୁଦ୍ଧି, ସୁବୁଦ୍ଧି ମାନେ ଆପଣ ବରହମପୁର ସାଇଡ ରୁ ଆସିକି ଏଠି ଅଛନ୍ତି ନା? କରଣ, ଆଚ୍ଛା ଆଚ୍ଛା, ରାଜା ଟାଇଟଲ ସେତେବେଳେ ରାଜା ସୁବୁଦ୍ଧି ଟାଇଟଲ ଦଉଥିଲେ, ସୁବୁଦ୍ଧି ବେଶୀ ବରହମପୁର ଏରିଆରେ ଅଛନ୍ତି ତ ମୁଁ ଜାଣିପାରିଲିନି। ଆପଣ ଯୋଉ ଶିକ୍ଷା ଦଉଥିଲେ, ପାଇକ କାମ କରୁଥିଲେ, ସେଟା ବନ୍ଦ କରିଦେଲେଣି? ବନ୍ଦ କରିଦେଲି, କଣ ତାକୁ ଚଳେଇ ପାରିଲିନି, କୌଣସି ସରକାରୀ ସାହାଯ୍ୟ ମିଳିଲା ନାହିଁ। ଗୋଟାଏ ଥର ପିଲାଙ୍କୁ ଭୁବନେଶ୍ୱର ନେଇଥିଲି। ଆପଣ ଆପଣଙ୍କ ବିଧାୟକ କହିଛନ୍ତି ଏପାଇଁ କିଛି ଗୋଟେ ଦୃଷ୍ଟି ଦେବେ, କଳାକାରଙ୍କ ପାଇଁ ପ୍ରୋତ୍ସାହନ ଦଉଛନ୍ତି ବିଧାୟକଙ୍କୁ? ମୁଁ କହିଛି, ଆପଣ ବିଧାୟକଙ୍କୁ କହନ୍ତୁ ତାଙ୍କ ପାଖରେ ଯୋଜନା ଅଛି, ଜାଣିଛୁ ନବୀନ ପଟ୍ଟନାୟକ ବହୁତ କଳାକାରଙ୍କୁ, ତାପରେ ସିଏ ଯୋଉ ଯୋଜନା କଥା କହୁଛନ୍ତି, ବିଧାୟକ ବହୁତ ଭଲ ଲୋକ, ବିଧାୟକ ଖରାପ ଲୋକ ନୁହଁ, ତାଙ୍କୁ କହିନି ନା। ଆପଣ କୁହନ୍ତୁ ତାଙ୍କ ପାଖରେ ଯୋଜନା ଅଛି, ସରକାର ବହୁତ ପ୍ରୋତ୍ସାହନ ଦଉଛନ୍ତି, ସରକାର ବହୁତ ଖର୍ଚ୍ଚ କରୁଛନ୍ତି, ଆମେ ଚାହୁଁଛୁ ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ। ପାଇକଙ୍କର ଯୋଉ ଉତ୍ସାହ, ସେ ଉତ୍ସାହ ସରକାର ରଖିପାରୁନାହାନ୍ତି। ବାବୁମାନେ ଆସିଲେ କଣ କ୍ରିକେଟ ଖେଳୁଛନ୍ତି ଏଠି ନା କଣ? ଆଚ୍ଛା, ଏ ଯୋଉ ମଉସା ଆପଣ ଦେଖୁଛନ୍ତି ସତ୍ୟବାଦୀ ପ୍ରଧାନ, ଏ ମଉସା ହଉଛନ୍ତି ଜଣେ ପାଇକ ଗୁରୁ, କିନ୍ତୁ ବଡ ଦୁଃଖର ବିଷୟ
ଭାରତୀୟ ଜନତା ପାର୍ଟିର ଗୋଟେ ପାଇକ ମାନଙ୍କୁ ସମ୍ମାନିତ କରୁଥିଲେ ଭୁବନେଶ୍ୱରରେ, ମଉସାଙ୍କୁ ଡାକିକି ନେଇଥିଲେ ସେଠି ସମର କଳା ପ୍ରଦର୍ଶନ କରିବା ପାଇଁ। ଆଚ୍ଛା, ପାଣି ପାଉଚ ପୁଡ଼ିଆରେ ହିଁ ରହିଯାଇଥିଲା ମଉସାଙ୍କର, ମାନେ ଯୋଉ ସମର କଳା କରିବାକୁ ନେଇଥିଲେ ତାଙ୍କ ଛାତ୍ରମାନଙ୍କୁ ମଉସା ଯାଇଥିଲେ, ପାଣି ପାଉଚ ପୁଡ଼ିଆରେ ହିଁ ମଉସା ରହିଯାଇଥିଲେ, ଘରକୁ ଆସିବା ବ୍ୟବସ୍ଥା କରିନଥିଲେ, ଯୋଉ ବାଜାବାଲା ଯାଇଥିଲେ, ଯୋଉ ଗାଡି ଯାଇଥିଲା ତାର ପଇସା ପତ୍ର କିଛି ଦେଇନଥିଲେ, ନେତାମାନେ କାର୍ରେ ବସିକି ଦିଲ୍ଲୀ ଚାଲି ଯାଇଥିଲେ। ଆଠୁ ବଡ ଦୁଃଖର କଥା ଆଉ କଣ ହେଇପାରେ। ଏମାନେ କହୁଛନ୍ତି କଣ ଲଢିବେ ଓଡ଼ିଆଙ୍କ ହକର ଲଢେଇ। ସମାରୋହ ହଉଥିଲା, ସେ ସମାରୋହକୁ ମତେ ଡାକି ନଥିଲେ, କିନ୍ତୁ ଖୋର୍ଦ୍ଧାର ବହୁତ ବୁଦ୍ଧିଜୀବୀ ଲୋକ ମତେ ଖୋର୍ଦ୍ଧା ପ୍ରାଣନାଥ ପଟ୍ଟନାୟକଙ୍କ କଲେଜକୁ ଡାକିଥିଲେ। ଆଚ୍ଛା, ସବୁ ଟିଭି ବାଲା ଚାରି ପାଞ୍ଚଟା ଟିଭି ବାଲା ଆସିଥିଲେ, ମତେ ପଚାରିଲେ ପ୍ରଶ୍ନ ସବୁ, ମୁଁ ତା ଉତ୍ତର ଦେଲି। ସେ କହିଲେ କାହିଁକି ତମକୁ ଡାକିଲେ, ମୁଁ କେମିତି କହିବି କାହିଁକି ଡାକିଲେନି, ତାଙ୍କ ମନ ହେଲାନି ସେ ଡାକିଲେନି। କିନ୍ତୁ ମୁଁ ଯେତେବେଳେ ଆପଣ ଏଇନା ଆସିଛନ୍ତି ଏ ଗାଁକୁ, ଆମକୁ କାହିଁ ପାଞ୍ଚ ଜଣ ଖୋଜିଲେ, ତାଙ୍କର ସେ ପର ବୋଲରେ କାହା ବୋଲରେ କଣ ଶୁଣିକିରି ସେ ଆମକୁ ଡାକିଲେନି, ଡାକିଲେ ନା ଆମର ସେଥିରେ କିଛି ଦୁଃଖ ନାହିଁ। ଦୁଃଖ ଥାନ୍ତା ଆମର ଯଦି ବିଜୁ ପଟ୍ଟନାୟକ ଥାନ୍ତା, ଆମକୁ ନ ଡାକିଥାନ୍ତା, ଆମର ଦୁଃଖ ଥାନ୍ତା। ଏ ତ ତାଙ୍କ ପୁଅ ଆଉ ସେ ଆମକୁ ନ ଚିହ୍ନି ପାଇଲେ ନାହିଁ, ଆମେ ଆଉ କଣ କରିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଆସିଲା ଦିନ ବହୁତ ଯୋଜନା କରିଛନ୍ତି, ସେ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, କିନ୍ତୁ ଆହୁରି କାର୍ଯ୍ୟକାରୀ ହେବାକୁ ବାକି ଅଛି, ସେଇ ଦିଗରେ ବହୁତ ଦୃଷ୍ଟି। ଆମର କାମ ରହିବ, ଏନ୍ପିଏଫ୍ସିର ସଭ୍ୟମାନଙ୍କର କାମ ରହିବ, ନବୀନ ପଟ୍ଟନାୟକଙ୍କର ଯୋଜନା ସବୁ ଲୋକମାନେ ଠିକ ଭାବରେ ପାଉଛନ୍ତି କି ନାହିଁ ତାକୁ ଦେଖିବା। ସରକାରଙ୍କର ଯୋଜନା ଯାହା ସବୁ ହେଉଛି ଲୋକ ପାଉଛନ୍ତି କି ନାହିଁ, ସରକାରଙ୍କର କାର୍ଯ୍ୟକ୍ରମ ସବୁ ତାଙ୍କ ଅଫିସର ମାନେ ଠିକ ସେ କରୁଛନ୍ତି କି ନାହିଁ ତାକୁ ଦେଖିବା, ଆଉ ସରକାରଙ୍କୁ ଜଣେଇବା, ନବୀନ ପଟ୍ଟନାୟକଙ୍କୁ ଜଣେଇବା, ଏଇ କାମରେ ସମସ୍ତେ ଲିପ୍ତ ରୁହନ୍ତୁ। ଆଉ ମୁଁ ଏଠି କହିଦେଉଛି, ଆମେ କାମରେ ବିଶ୍ୱାସ କରୁ, ଏ ଦେଶଟା ହେଉଛି ଆମର, ଏ ରାଜ୍ୟଟା ବି ଆମର, ଆମେ କରୁ ଆମ ସରକାର, ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି ତାହା ଆମରି ପାଇଁ ଅଛି, ସରକାରଙ୍କର ଯଦି କିଛି ଅସୁବିଧା ହେଉଛି, କିଛି କାର୍ଯ୍ୟକ୍ରମ ଭୁଲ ଅଛି ତାକୁ ସୁଧାରିକି ଠିକ କରିବା ମଧ୍ୟ ଆମର ଦାୟିତ୍ୱ। ଆମେ ଏଇଠାରେ ରହୁଛୁ, ଆପଣଙ୍କୁ ଆଜି ଆମେ ଦେଖିଲୁ ଖୋର୍ଦ୍ଧାଗଡ଼ର ଲାଲି ମାଟି, ସେଇ ବୀର ମାଟି, ସେଇ ଜାଗା ଯୋଉଠି ଚାକିଖୁଣ୍ଟିଆ ଆମର ଜୟ ରାଜଗୁରୁ, ଆଉ କୃତିବାସ ପାର୍ଶାଣୀ, ଏଣ୍ଡିକି ବାହୁବଳେନ୍ଦ୍ର, ବକ୍ସି ଜଗବନ୍ଧୁ, ଯୋଉମାନେ ଏଇଠି ସଂଗ୍ରାମ କରୁଥିଲେ, ଯୋଉମାନେ ଏଇଠି ସମର କଳା ଶିଖୁଥିଲେ, ଶିଖାଉଥିଲେ, ଏବଂ ଗୁପ୍ତ ବୈଠକ ଏଠି ବ୍ରିଟିଶ ମାନଙ୍କ ବିରୁଦ୍ଧରେ କରୁଥିଲେ, ଇଏ ହଉଛି ସେଇ ଜାଗା, ସେଇ ପାଇକ ବିଦ୍ରୋହର ଏନ୍ତୁଳି ଶାଳ ଗଡ଼ ଖୋର୍ଦ୍ଧା। ଏନ୍ପିଏଫ୍ସି ଜିନ୍ଦାବାଦ, ଏନ୍ପିଏଫ୍ସି ଜିନ୍ଦାବାଦ, ଏନ୍ପିଏଫ୍ସି ଜିନ୍ଦାବାଦ। ଆମେ ଏଠି ରହୁଛୁ, ଏଠିକି ଆସ, ସାମ୍ନାକୁ ଆସ, ମୁଁ ସମସ୍ତଙ୍କର ଗୋଟେ ଫଟୋ ନେଇଯାଉଛି, ଏକା ସାଙ୍ଗରେ ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି। ଆମେ ଏଠି ରହୁଛୁ, ଆଗାମୀ ଦିନରେ ଆମେ କେଉଁଠିକି ଯିବୁ ଜାଣିନୁ, କେଉଁ ଜାଗାକୁ ଯିବୁ, ଯେଉଁ ଜାଗା ଉପଯୁକ୍ତ ମନେ କରିବୁ ଆପଣଙ୍କୁ ଜଣେଇବା ପାଇଁ, ଆମେ ସେଇ ଜାଗାରେ ନିଶ୍ଚୟ ଆମେ ଆମର ଲାଇଭ କରିବୁ। ଆମେ କାମରେ ବିଶ୍ୱାସ କରୁ, ଆମେ ଜନସାଧାରଣ, ଆମେ ଜନସାଧାରଣ, ଆମେ ପ୍ରକୃତ ଗଣତନ୍ତ୍ରରେ ବିଶ୍ୱାସ କରୁ। ଆମେ ଏଠି ଆପଣଙ୍କୁ ସଠିକ୍ ତଥ୍ୟ ଦେଖାଇବୁ, ଆଉ ଆପଣଙ୍କୁ ମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣ ବହୁତ ସଂଖ୍ୟାରେ ସେୟାର କରନ୍ତୁ, ଯାହା ଯେମିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଆଉ ଆମର ଏଇ ଯେଉଁ ଖୋର୍ଦ୍ଧା ମାଟି, ଖୋର୍ଦ୍ଧା ଗଡ଼ ଖୋର୍ଦ୍ଧାର ଏଇ ଜାଗାକୁ ପୁନରୁଦ୍ଧାର କରିବା ପାଇଁ ତୁରନ୍ତ ସେମାନେ ପଦକ୍ଷେପ ନେବେ, ଆମେ ସେଇ ବିଷୟରେ ସଚେତ ଅଛୁ। ଏନ୍ପିଏଫ୍ସି ଜିନ୍ଦାବାଦ, ଏନ୍ପିଏଫ୍ସି ଜିନ୍ଦାବାଦ, ଏନ୍ପିଏଫ୍ସି ଜିନ୍ଦାବାଦ। ଶ୍ୟାମ ବାବୁଙ୍କୁ ଧନ୍ୟବାଦ।